नमस्कार, गणतंत्र दिवस अभिनंदन सह महापंचायतर एक स्वतंत्र अध्याय को स्वागत करुच्छी मु शांतिभूषण। आम एबे आसी पहुँचीछु मालकानगिरी स्वाभिमान अंचल। ए अंचल विच्छिन्न अंचल स्वाभिमान अंचल परिणत होती। आज महापंचायत नापाई नुहे, बर स्वाभिमान अंचल गणतंत्र। मो पछपटे आपण देखुचंती गुरुप्रिया सेतु, जहाँ को मुख्यमंत्री 2018 मसीह उद्घाटन करते। कई गुरुप्रिया सेतु ही ए अंचल लाइफ लाइन। गुरुप्रिया सेतु होगापर विकास रथ गढ़ी स्वाभिमान अंचल। प्रकृत में ए अंचल शिक्षा स्वास्थ्य गमनागमन सबुथे पचर थी, किंतु गुरुप्रिया सेतु होगापर कहुचे सतरे विकास आग को जाऊँ। तो निश्चित भाव में ए अंचल लोके गणतंत्र दिवस आज पालन करें। सेमाने कहिबे सेमाने जो दीर्घ दशंधि धरी माओवादी सह लड़ई करिसेंती, से लड़ईर अनुभूति कहिबे, ता सह ए अंचल विकास कथा मध्य कहिबे। आउ एक कथा मु सूचाई देवा पई चाहे, जे एठी बीएसएफ क्या हेबा परे अंचल लोकंक मनरे बड़ जाग्रत होइछि। एमिति कि गत वर्ष ठीक जानुवारी 26 रो गोटिए दिन पूर्वरु गोटिए पंचायत रे मुहांमुही होइथिले माओवादी एवं ग्रामवासी, एवं एमिति स्थिति उपजुथिला जे भारी पड़े ग्रामवासी एवं जड़े माओवादी निहत होते। परवर्त समय माओवादी माने से गाँव में पशि किसी घर जाली से लोक मैंने अनुभूति कहे। आज जो मैंने अतिथि आम सहित अच्छा से भितर एमती अधिकारी अच्छा पुलिस अधिकारी जो मैंने माओवादी सह यही अंचल एनकाउंटर कर लड़ी निजे बंधुक चलते लोक आज आम सहित रही। प्रथम अतिथि मानक परिचय कर दिए, तापर जो मैंने लोक मैंने स्वाभिमान अंचल अच्छा से प्रथम अनुभूति कहे, तापर आम आगे जावा। मो प्रथम पद्मिनी मुदुली जे बीजेडी नेत्री एवं पूर्वतन जिला परिषद से थे, पाखे अच्छा शरद बुरुदा से पुलिस अधिकारी पूर्वतन पुलिस अधिकारी थे, गोविंद पात्र मालकानगिरी जिला कांग्रेस से सभापति थे, पाखे बीजेपी नेता तिबुराम तांगलू अच्छा से पूर्वतन ब्लॉक अध्यक्ष, और बीजेपी नेता अशोक मिश्र से सांबादिक ए अंचल विषय से ढेर लिखिंट जे माओवादी गतिविधि निज खबरकज से ढेर लिखिंट। तेणु जो मैंने अतिथि अच्छा अतिथि सह जो मैंने लोक अच्छा से अंचल विकास कथा कहे, ता सहित माओवाद केमी हारी गणतंत्र केमी जीति से कथा कहे। प्रथम पद्मिनी मैडम आपण आलोचना आरंभ करने चाहिए, यहीपाई जेहेतु आपण ए अंचल निर्वाचित प्रतिनिधि थे, 1973 मसीह आपण ए अंचल सहित ओतप्रोत भाव जड़ित। प्रथम आपण कहतु ठिया कहे जे से समय आ समय भितर कौन फरक आपड़ देखुं, माओवाद जो गतिविधि केते कमी आ लोके माओवाद को मुकाबला करने के बल पाई। 1973 मसीह मु अंचल भाई की बो हीकरी रही, बहुत नक्सलाइट मान बहुत भी आम हईराण भी देखीचु हईराण भी सहीचु, तेणु करें बर्तमान जहाँ देखुचु माने प्रथम तो रास्ता नाला डंगे आम आसिक अंचल भितर रोथलु लोक बहुत असुविधा भोगुलु, मेडिकल ना कि रास्ता ना कि ना से अवस्था भी आम केबे भी हारी नथिलु हारी नथिलु। वर्तमान तो गुरुप्रिया सेतु हला दिन ठारु आमर स्वाभिमान अंचल लोक टिके यातायात सुविधा भी हला, तापर प्रत्येक कथार भी टिके से माने जानी परचंती, तापर फोन कम्युनिकेशन भी हेगला, आ एजुकेशन स्कूल माने अछि। किंतु आमे शिक्षा स्वास्थ्य गमनागमन कथा को आसीबा, किंतु मु आपन पछारु छी जे आपन 1973 मसिया रु वर्तमान सुधा किछि फरक देखछो नि माओवाद रो गतिविधि एक दुई रे आपन प्रत्यक्ष किबा परोक्ष भाव रे केबे आपन को से माने नक्सल माने धमक दे छथि कि नै? सर धमक केबे देइ नांति, चिट्ठी चिट्ठी दे छथि धमक केबे देइ नांति, ताको सहित मु चली छी भी मु आस्तली लंच रे से माने भी उल्ले पहाड़ तोल रो से माने थिले से तोल प्रथम रे मोर जीवन रे प्रथम देखथि 19 जन को दीटा लेडीज आ 17 टा पुओ पिला आज कि मोर गां रे बसले मीटिंग कले मीटिंग करके पिला माने मिसिबे कि बोल पचार से माने मिसिबुल कहले मु कोई परबि नै से कथा, तापर से माने कहले गां पिला को डाकिले आमर सदर डांड कोइबो आमे जोटा बसिबो सब से सदर डांड रे डाकिले, तापर आमे से मानकु चा पानी भी देलु, तापर पिलांकु पचारलर पिला कहले नाही आमर जमी बाड़ अछि आमे इटा चासो करि खाइबुसिना आमे आ कोडे जाई पारिबु नाही, तेंकर से मान रात्रि रे रहिले खाइले ठीक राती 12 टा रे। सबटु अभुला अनुभूति
ସେମାନଙ୍କ ସହିତ କ'ଣ ଅଛି ଆପଣ ଯାହା ଆପଣ କେବେ ଭୁଲି ପାରୁନାହାନ୍ତି? ସେମାନଙ୍କ ସହିତ ଅଭୁଲା ଅନୁଭୂତି, ସେମାନେ ଆସିକିରି କେତେ ଚିଠିପତ୍ର ଦିଅନ୍ତି, ଆମ ଲୋକମାନଙ୍କୁ ସବୁ ହଇରାଣ ହରକତ ବି କରିଛନ୍ତି କରିଛନ୍ତି, କିନ୍ତୁ ଆମର ଯେଉଁ ଗାଁଟା ଅଛି ସେ ଗାଁର ଲୋକଟା ସବୁବେଳେ ମୁକାବିଲା କରିକି ଆସିଛନ୍ତି, ତେଣୁ କରି ଦାର୍ଲାବେଡ଼ା ଏବେ ବି ମୁକାବିଲା କରୁଛନ୍ତି, ସାହସ ପାଇଛନ୍ତି ମୁକାବିଲା ପାଇଛନ୍ତି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିବି। ଶରତ ବାବୁ, ଆପଣ ତ ନିଜେ ଥାନା ଅଧିକାରୀ ଥିଲେ, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ସେ ସମୟର କଥା ଟିକେ କୁହନ୍ତୁ, ଯେଉଁ ସମୟରେ ମାଓବାଦୀ ମାଓବାଦର ଗତିବିଧି ଏ ଅଞ୍ଚଳରେ ଅଧିକ ଥିଲା ଏବଂ ଆଲମ ପକା ଯେଉଁ ଏବେ ବି ଲୋକଙ୍କ ମନେ ଅଛି ଯେଉଁଠି ମାରିଦେଇଥିଲେ ପାଖାପାଖି 35 ଜଣ ଯବାନଙ୍କୁ ମାରିଦେଇଥିଲେ, ତା ପୂର୍ବରୁ ଆପଣ ବୋଧେ ଜଏନ୍ କରିଥିଲେ ପୋଲିସରେ ଏ ଚିତ୍ରକୋଣାରେ, ସେ ସମୟର କଥା କୁହନ୍ତୁ, କେମିତି ଏନକାଉଣ୍ଟର ହେଉଥିଲା ଆପଣ ତାଙ୍କ ସହିତ? 1998 ମସିହାର କଥା କହୁଛି ମୁଁ, 1993 ମସିହାରେ ମୁଁ ପୋଲିସ ବିଭାଗରେ ମୁଁ ଜଏନ୍ କରିଥିଲି ସବ୍ ଇନ୍ସପେକ୍ଟର ଭାବରେ 1993 ଅଗଷ୍ଟ 15। 1998 ଡିସେମ୍ବର 19 ତାରିଖ ରାତିରେ ଏଠି ଦୁଇଟା କ୍ୟାମ୍ପ ଥିଲା, ନଦୀର ଆରପଟେ ଗୋଟେ କ୍ୟାମ୍ପ, ଏଇଠି ଗୋଟେ ବଡ଼ିଗୁଡ଼ାରେ ଗୋଟେ ଥିଲା। ସେ ଦୁଇଟା କ୍ୟାମ୍ପ ଆଟାକ୍ କଲେ ମାଓବାଦୀମାନେ, ନକ୍ସଲ ଆଟାକ୍ ହେଲା, ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ରଶସ୍ତ୍ର ଲୁଟିନେଲେ ଆଉ ଜଣେ ଯବାନ ଶହୀଦ ହୋଇଥିଲେ। ସେହି ସମୟରେ ମୁଁ କଟକ ଡିଷ୍ଟ୍ରିକ୍ଟରେ ମୋର ପୋଷ୍ଟିଂ ଥିଲା, ତତ୍କାଳୀନ ଡିଜି ବିବି ପଣ୍ଡା ମହୋଦୟ ଆସି ଏଠି ଭିଜିଟ୍ କଲାପରେ ସ୍ଥାନୀୟ ଆଦିବାସୀ ପିଲାଙ୍କୁ ଏଠି ପୋଷ୍ଟିଂ କରିବା ପାଇଁ ସ୍ଥାନୀୟ ଏସ୍ପି ନିରଞ୍ଜନ ନନ୍ଦ ସାହ ମୋ ନାଁ ରେକମେଣ୍ଡ କରିଥିଲେ। ତାପରେ ମୋତେ ମାଲକାନଗିରି ଜିଲ୍ଲା ଏବଂ ଜିଲ୍ଲା ହେଲା ପରେ ଏଇ ଚିତ୍ରକୋଣ୍ଡାରେ ମୋତେ ପୋଷ୍ଟିଂ ହୋଇଥିଲା ସେକେଣ୍ଡ ଅଫିସର ଭାବରେ। ମୋ ଜୀବନର ଅଭିଜ୍ଞତା କହୁଛି, ପ୍ରଥମେ ମୋ ଜୀବନରେ ମୁଁ କେବେ ନୌକାରେ ଚଢ଼ିନଥିଲି, ଏଇଟି ଡଙ୍ଗାରେ ମୁଁ ପ୍ରଥମେ ଯାଇଥିଲି ମୁଣ୍ଡିଆ ମାରିକି, ମୁଁ ମାନେ ଜୀବନକୁ ଏତେ ଶଙ୍କା ଥିଲା ଆସିଲି। ଆସିଲା ପରେ ମୁଁ ମୋ ସମୟରେ ଏଇ ଯେଉଁ ଥାନା ଆଜି ବଡ଼ପଡ଼ାର ଥାନାରେ ଦେଖୁଛନ୍ତି ମୋ ସମୟରେ ହୋଇଥିଲା, ଆଉ ଯୋଡ଼ା ଆମର ଯେଉଁ ପୋଲିସ ଷ୍ଟେସନ ବିଲ୍ଡିଂ ଦେଖୁଛନ୍ତି ମୋ ସମୟରେ ହୋଇଥିଲା। ସେତେବେଳେ ମୁଁ ନକ୍ସଲର ପ୍ରାଦୁର୍ଭାବ କେତେ କେମିତି ଥିଲା ପ୍ରାଦୁର୍ଭାବ ସେମାନଙ୍କର? ଆକ୍ଚୁଆଲି ଇତିହାସ ଦେଖିବାକୁ ଗଲେ 1969 ମସିହାରୁ ଚିତ୍ରକୋଣ୍ଡା ଥାନାରୁ ରେକର୍ଡ ମୁଁ ଯାହା ଦେଖୁଛି 1969 ମସିହାରୁ ଏଇଠି ପ୍ରଥମେ 58 କେସ୍ ନମ୍ବର ହୋଇଥିଲା, ସେତେବେଳେ ଅଗଷ୍ଟ ମାସରେ ହୋଇଥିଲା। ସେତେବେଳେ ବହୁତ ମାନେ ସିନିୟର ନକ୍ସଲ କେଡର ମାନେ ସେତେବେଳେ ଇନଭଲ୍ଭ ଥିଲେ। ଆମେ ଯେଉଁ ଜାଗାରେ ଅଛୁ ଆମେ ଶୁଣିବାକୁ ପାଉଛୁ ଏଠି ମଧ୍ୟ କ୍ୟାମ୍ପ ହେଉଥିଲା ମାଓବାଦୀଙ୍କ କ୍ୟାମ୍ପ। ନିଶ୍ଚିତ ଭାବରେ ଏଇଟା ତାଙ୍କର ଗଡ଼ ଥିଲା ଏଇ ଜାଗାରେ, ନିଶ୍ଚିତ ଭାବରେ ଏଇ ପାଖଟା ରାଲିଗଡ଼ା ଏସବୁ ଏରିଆଟା ବହୁତ ପାଖ ଥିଲା। 2000 ଯେତେବେଳେ ଥିଲେ ଥାନାରେ ପୋଷ୍ଟିଂ ହେଲେ, ଆଜ୍ଞା, କେବେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏନକାଉଣ୍ଟର ହେଇଛି ଆପଣଙ୍କ, ମାନେ ଆପଣଙ୍କୁ କେବେ ଧମକ ଦେଇଛନ୍ତି? 2001 2001 କୁହନ୍ତୁ, ଏଠି ଯେଉଁ କ୍ୟାମ୍ପ ଥିଲା କ୍ୟାମ୍ପରେ ପାଣି ନଥିଲା, ସେମାନେ ଆସିକିନା ନଦୀରେ ନାଳରେ ସେମାନେ ଶୌଚ ହେବା ପାଇଁ ଆସନ୍ତି, ସେତେବେଳେ ସେ ସିପାହୀକୁ 28 ଗୁଳି ସେମାନେ ମାରିକି ହତ୍ୟା କରିଥିଲେ। ସେମାନଙ୍କ ଉଦ୍ଦେଶ୍ୟ ଥିଲା ଯେ ଚିତ୍ରକୋଣ୍ଡାରୁ ଆସିବେ ସିନିୟର ପୋଲିସ ଅଫିସର୍ସ, ସେ ସମୟରେ ଲ୍ୟାଣ୍ଡମାଇନ୍ କରିକିନା ଉଡ଼େଇଦେବେ ଏଇ ଯାନବାଇ ରାସ୍ତାରେ, ମାଟି ରାସ୍ତାରେ ଗୋଟେ ଜାଗାରେ ଲ୍ୟାଣ୍ଡମାଇନ୍ କରିଥିଲେ, ଆଉ ସ୍ପିଲ୍ ବେ ଡ୍ୟାମ୍କୁ ଯେଉଁଠି ଆମେ ମୋଟର ଲଞ୍ଚରେ ଯାଉ ସେଇଠି ଗୋଟେ ଲ୍ୟାଣ୍ଡମାଇନ୍ କରିଥିଲେ। ଆମେ ଜଷ୍ଟ ଆସିଛୁ ମୋଟର ଲଞ୍ଚରେ ଆସୁଛୁ, 100 ମିଟର ଯାଇଛୁ, ଲ୍ୟାଣ୍ଡମାଇନ୍ କରିକିନା ଆମ ଗାଡ଼ିକୁ ଉଡ଼େଇଦେଲେ। ସେତେବେଳେ ଆପଣ ୱେଲ୍ ଇକ୍ୱିପ୍ଡ ଥିଲେ, ମାନେ ଆପଣଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିଲା ମୁକାବିଲା କରିବା ପାଇଁ ନା ଗ୍ରେହାଉଣ୍ଡ ସମର୍ଥନ କରୁଥିଲା ଆପଣ? ନାଇଁ ନାଇଁ, ସେତେବେଳେ ଗ୍ରେହାଉଣ୍ଡସ୍ ନଥିଲା, ଗ୍ରେହାଉଣ୍ଡସ୍ ବହୁତ ପରେ ହେଲା। ଆମେ ସେତେବେଳେ ଓନ୍ଲି 303 ଥିଲା, ବାଟାଲିଅନ୍ ପୋଲିସ ଥିଲା, ଯେଉଁମାନେ ନର୍ମାଲ ଆମେ ଲ ଆଣ୍ଡ ଅର୍ଡର୍ ମେଣ୍ଟେନ୍ କରୁଥିଲୁ, ଏମିତି ନଥିଲା ଯେ ୱେଲ୍ ଟ୍ରେନ୍ ନଥିଲା, ମାନେ ମୁକାବିଲାକୁ ସକ୍ଷମ ସେତିକି ସକ୍ଷମ ନଥିଲେ ମୁକାବିଲା କରିବାରେ, ସେତିକି ନଥିଲା, ଅଟୋମେଟିକ୍ ୱିପନ୍ କିଛି ନଥିଲା ଆମ ପାଖରେ ସେତେବେଳେ, ଗୋଟେ ଗୁଳି ବଢ଼ିବୁ ଆଉ ଗୋଟେ ମାରିବୁ, ଗୋଟେ ଗୁଳି ଭରିବୁ, ଏମିତିଆ ଥିଲା ସେତେବେଳେ, ଓନ୍ଲି କାର୍ବାଇନ୍ ଗୋଟେ ଗୋଟେ ହାବିଲଦାର ପାଖରେ ଥିଲା, ସେମିତିଆ ସଫିଷ୍ଟିକେଟେଡ୍ ଆର୍ମସ୍ ନଥିଲା। ସେଥିରେ କେମିତି ଆମେ ମୁକାବିଲା କରୁଥିଲେ ସେ ସମୟରେ, ମାନେ କେମିତି ମୁକାବିଲା କରୁଥିଲେ ତାକୁ, ତ ଭୟ କରୁଥିଲେ ଆପଣ? ନାଇଁ ନାଇଁ, ଭୟ ତ ଥିଲା ଡ୍ୟୁଟି କରିବାରେ, ଭୟ କରିକିନା ଆମେ ପୋଲିସ ବିଭାଗରେ ଆଉ ତ ଛାଡ଼ିକି ପଳେଇବନି, ଆମକୁ ତ ଫେସ୍ କରିବାକୁ ପଡ଼ୁଥିଲା ଏଇ କ୍ୟାମ୍ପରେ। ମୁଁ କହୁଛି 7:30 ବେଳେ ଆମ କ୍ୟାମ୍ପ ଉପରେ ଆଟାକ୍ ହେଉଥିଲା, 4:30-4:30 ଯାଏଁ ପୁରା ରାତି ସାରା ସେମାନେ ଫାୟାରିଂ କରୁଥିଲେ। ନିଶ୍ଚିତ ଭାବରେ ମୁଁ ବାଲିବସ୍ତା ସବୁ ପଡ଼ିକିନା ମୋର୍ଚ୍ଚା ତିଆରି କରୁଥିଲୁ, ଆଉ କ୍ରଲିଂ କରି କରି ଗୁଳି ସରିଯାଏ ମୋର ସେଣ୍ଟ୍ରି ବନ୍ଧୁମାନଙ୍କର ପାଖରେ, ମୁଁ କ୍ରଲିଂ କରି କରି ଯାଇକିନା ମୋ କୋଥ ରୁମ୍ରୁ ନେଇକିନା ସେମାନଙ୍କୁ ଗୁଳି ମାନେ ସବୁ ପହଞ୍ଚାଉଥିଲି, ଆଉ BHFରେ ମୁଁ ସିନିୟର ଅଫିସରମାନଙ୍କୁ ମୁଁ ଜଣାଉଥିଲି ଟାଇମ୍ ଟୁ ଟାଇମ୍ କୁ ଉତ୍ତରରୁ କେତେବେଳେ, ପୂର୍ବରୁ କେତେ ରାଉଣ୍ଡ ଗୁଳି ଆସିଲାଣି, ପଶ୍ଚିମରୁ କେତେ ରାଉଣ୍ଡ ଗୁଳି ଆସିଲା। ଏ ପ୍ରଥମେ ଯାହା ଆମେ କହୁଛେ ଯେ ଏ ଅଞ୍ଚଳରେ ଗଣତନ୍ତ୍ର ପ୍ରତିଷ୍ଠା ବା ଗଣତନ୍ତ୍ରର ବିଜୟ ହୋଇଛି, ଆପଣଙ୍କୁ ଲାଗୁଛି ପ୍ରକୃତରେ ଗଣତନ୍ତ୍ର ବିଜୟ ହୋଇଛି? ଏଥିରେ ଏକମତ ନୁହଁ, କାରଣ ଯେଉଁ ମାଓବାଦୀ ହାରିଛି, ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ମାଓବାଦୀ କିଛି ପଞ୍ଚାୟତରେ ଅଛନ୍ତି, ତାଙ୍କର ଦବଦବା ରହିଛି। ମୋର ଗୋଟେ ପ୍ରଶ୍ନ ହେଲା ଏଠି ଯେ ମାଓବାଦୀ ଲୋକ ହେଉଛନ୍ତି କାହିଁକି, ହବାର ମୁଖ୍ୟ କାରଣ ରହିଲା
ସରକାରଙ୍କର ସେ ଅଞ୍ଚଳ ପ୍ରତି ଦୃଷ୍ଟି ଠିକ୍ରେ ରହିଲା ନାହିଁ। ସେତେବେଳେ ଲୋକ ମାଓବାଦୀରେ ମିଶିଲେ, ତାଙ୍କ ଏରିଆ ଯେତେବେଳେ ଅନୁନ୍ନତ ରହିଲା, ତାଙ୍କ ଏରିଆରେ ଯେତେବେଳେ ସ୍କୁଲ ନାହିଁ, ତାଙ୍କ ଏରିଆରେ ଲୋକ ପାଠ ପଢ଼ିପାରିଲେ ନାହିଁ, ଆଉ ତାଙ୍କ ଏରିଆରେ ପାଣି ଟିକେ ପିଇବାକୁ ମିଳିଲା ନାହିଁ, ସେତେବେଳେ ଲୋକ ବାଧ୍ୟ ହୋଇ ମାଓବାଦୀରେ ମିଶିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଗୋଟେ ଜିନିଷ ଚିନ୍ତା କରୁଛନ୍ତି ଯେ କିଛି BSF କ୍ୟାମ୍ପ ସୃଷ୍ଟି କରିଦେଲେ, ମାଓବାଦୀ ଉଠିକି ପଳେଇଲେ ଆଉ ମାଓବାଦୀ ହାରିଗଲା, ଗଣତନ୍ତ୍ର ଜିତିଗଲା କହିବାଟା ଠିକ୍। 151 ଗାଁ ଭିତରୁ 151 ଗାଁ 8 ପଞ୍ଚାୟତ ଭିତରୁ କେତେ ଆପଣ ଭାବୁଛନ୍ତି ଏବେ ବି ମାଓବାଦୀଙ୍କ ଦବଦବା ରହିଛି? 3-4 ପଞ୍ଚାୟତରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଦବଦବା ରହିଛି ମଧ୍ୟ। ତାହେଲେ ଆପଣ କହୁଛନ୍ତି ମାଓବାଦ ହାରିନି ଏଠି ବର୍ତ୍ତମାନ ସୁଦ୍ଧା? ମାଓବାଦୀ ଆଉ ଗଣତନ୍ତ୍ର କଥା ଆପଣ କହିଲେ, ଯେଉଁ ଜିତି ଗଣତନ୍ତ୍ର ଜିତିଲା କେତେବେଳେ? ଗଣତନ୍ତ୍ର ଯଦି ଜିତିଥାନ୍ତା ତାହେଲେ ଏ ଅଞ୍ଚଳରେ ବର୍ତ୍ତମାନ 4,000 ଛାତ୍ର ଯେଉଁମାନେ ପାଠ ପଢ଼ିପାରୁନାହାନ୍ତି, ଘରେ ବସିଛନ୍ତି, ଝିଅ ପିଲାମାନେ ଘରେ ବସିଛନ୍ତି, ପୁଅମାନେ ଯେଉଁମାନେ ସ୍କୁଲରେ ପଢ଼ିପାରିଲେ ନାହିଁ, ସେ ପ୍ରସଙ୍ଗକୁ ଆସିବା, ପଢ଼ିପାରିଲେ ନାହିଁ, ପଟା ନଥିଲା ତାଙ୍କ ପାଖରେ, ସେଙ୍କୁ ଜାତି ସାର୍ଟିଫିକେଟ୍ ସମସ୍ୟା ଯାହା ଅଛି ଆସିବା। ମୁଁ କାହିଁକି କହିଲି ଏ ଜିନିଷଟା, ଗଣତନ୍ତ୍ର ଯେଉଁ ଜିତିଛି ବୋଲି ଆପଣ କହୁଛନ୍ତି, ଯେଉଁ ଜାଗାରେ ଲୋକମାନଙ୍କୁ ଗଣତନ୍ତ୍ରର ସୁବିଧା ଦିଆଯାଏ ନାହିଁ ସେ ଅଞ୍ଚଳରେ ଗଣତନ୍ତ୍ର କେବେ ମଧ୍ୟ କିଛି ସୁଧୁରି ନାହିଁ। ଆପଣ କିଛି ସୁଧୁରୁଛି? ଆଚ୍ଛା, ଯେକୌଣସି ଲୋକ ସରକାର ଥିଲେ ମଧ୍ୟ କିଛି ସୁଧୁରିଥାନ୍ତା, ବର୍ତ୍ତମାନ କିଛି ସୁଧୁରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେଉଁ କହୁଛନ୍ତି ବର୍ତ୍ତମାନ ବିକାଶ ଚାଲିଛି, ବର୍ତ୍ତମାନ ରାସ୍ତାଘାଟ ହେଇଗଲା, ଲୋକ ସବୁ ଜାଗାକୁ ଯାଇପାରୁଛନ୍ତି, ଏଇଟା ଠିକ୍ କଥା। ଆପଣ କୁହନ୍ତୁ ତାଙ୍ଗୁଲ ବାବୁ, ଯେ ଆପଣଙ୍କ ଅନୁଭୂତି ଅଛି ଲାଲ କମ୍ରେଡ଼ଙ୍କ ସହ? ମାଓବାଦୀମାନଙ୍କର ଯେଉଁ ଦପଦଫା ଥିଲା ସେତେବେଳକୁ ଆମେ ଏଇଠି ନିଜେ ଦେଖିଛୁ ବା ଜାଣିଛୁ। ପ୍ରଥମେ ଆମର 2 କ୍ୟାମ୍ପ ଆଟାକ୍ ହେଇଥିଲା, ବୁଡ଼ିଗାଡ଼ା ଆଉ ମାଲିଗୁଡ଼ା। ମୁଁ ବଡ଼ପଡ଼ାରେ ଥିଲି, ପୁରା ରାତି ସାରା ଫାୟାରିଂ ଚାଲିଲା, ଆମମାନଙ୍କର ଟୋଟାଲି ନିଦ ହେଇନି। ସିଏ ଗୋଟେ ମୋର ଅନୁଭୂତି, ମୁଁ ମଲେ ହିଁ ସେଟା ବୁଲି ପାରିବି। ତାପରେ ପରେ ଆମର ଏଲମ୍ପାଗା ନଦୀରେ ଗୋଟେ ଲଞ୍ଚକୁ ଆଟାକ୍ କରିଥିଲେ, ହେଠି ବି ଆମର ଗୋଟେ ସୈନ୍ୟ 35 ଖଣ୍ଡେ ନିହତ ହେଇଛନ୍ତି, ସିଏ ବି ମୋର ଗୋଟେ ଅନୁଭୂତି ଅଛି। ତାପରେ ପରେ 2011-12 ମୁଁ ଯେତେବେଳେ ଚେୟାରମ୍ୟାନ୍ ହେଲି, ବ୍ଲକ ଅଧ୍ୟକ୍ଷ ହେଲି, ସେ ସମୟରେ ପ୍ରାୟ ସବୁଦିନ ମଗେ ଚିଠି 15-20 ଆସେ। ଆପଣ ବାବୁ ଗୋଟେ ଦିନରେ 15-20 ଚିଠି ଆସେ? ଆଜ୍ଞା। କ'ଣ ସେ ଚିଠିରେ ଥାଏ? ଚିଠିରେ ଥାଏ ଯେ ବଲବନ୍ତ ସିଂ ଯେତେବେଳେ ସେ କଲେକ୍ଟର ଥିଲେ, ଆମର ଅଞ୍ଚଳର ପିଲାମାନଙ୍କୁ ନେଇକି ସେଠି ହଷ୍ଟେଲରେ ରଖିକି ପଢ଼ାଉଥିଲେ ପିଲାମାନଙ୍କୁ, ସେମାନଙ୍କୁ ତୁମେ ଫେରେଇକି ନେଇ ଆସ, ଇଏ BSF କ୍ୟାମ୍ପ ଉଠାଇ ଦିଅ, ଗୁରୁପୁରିଆ ସେତୁକୁ କରିବା ପାଇଁ ଦିଅ ନାହିଁ, ରାଲି କର, ଏସବୁ ସବୁ ସମସ୍ୟା ଗୁଡ଼ା। କେତେ ଚିଠି ଅଛି ଆପଣଙ୍କ ପାଖରେ? ଆଜ୍ଞା, ସେଇଟା ଆଉ ମୁଁ ରଖିକି ସେ ପରିସ୍ଥିତି କରାଇ ପୋଡ଼ିଦେଲି। ଆଚ୍ଛା, ସମିତି ସଭ୍ୟ ହେଲା ପରେ ପରେ ମୋତେ ଇଏ ଭିତରେ ଗୋଟେ ତେନ୍ତିଲିଗୁଡ଼ା ନା କୁଡ଼ି ସେ ଗାଁକୁ ସେମାନେ ଡକେଇଥିଲେ, ମୁଁ ଯାଇଥିଲି ସେଠି, ସେମାନେ ମୋତେ 14 ଦାବି ଉପରେ ସେମାନେ ଇଏ କରିବା ପାଇଁ ବୋଲିକିରି ଦାବି ପୂରଣ କରିବା ପାଇଁ ବୋଲିକିରି ଦେଇଥିଲେ, କିନ୍ତୁ ସେଇଟା ଯେଉଁଟାକି ସମ୍ଭବ ନୁହଁ। ଆଉ ସେଠି ମୁଁ ସେଠି ସିଏ 14 ଦାବିକୁ ମାନିଲାରୁ ହିଁ ମୋତେ ଛାଡ଼ିଥିଲେ, ନହେଲେ ତୁମକୁ ହତ୍ୟା କରିଦିଆଯିବ ବୋଲି ବି କହିଥିଲେ। କେବେକାର କଥା ଇଏ? ଏଇଟା 2011-12। ଆଚ୍ଛା, ତାମାନେ ଗୋଟେ ପ୍ରକାର ଆପଣଙ୍କୁ ସେ ପଣବନ୍ଦୀ କରି ରଖିଥିଲେ? ଆଜ୍ଞା। ଆଚ୍ଛା, ହେଲେ ସେଠୁ ମୁଁ ବାଧ୍ୟ ହେଲି ଯେ ଏ 14 ଦାବି ମୁଁ ପୂରଣ କରିବି ବୋଲିକି, ଯେହେତୁ ତାଙ୍କଠୁ ଖସିବା ପାଇଁ ବୋଲିକିରି ଇଏ ଏମିତି କହିକିରି ଆସିଲି। ତାପରେ ଆଉ କେବେ ମୁହାଁମୁହିଁ ହେଇନାହାନ୍ତି? ନାହିଁ ଆଉ ହେଇନି। ଯେ ପ୍ରକୃତରେ ଆପଣ ରିପୋର୍ଟ ଏ ଅଞ୍ଚଳରେ ବହୁତ କରିଛନ୍ତି, ମାନେ ଭିନିଲ କ୍ରିଷ୍ଣାଙ୍କ ଅପହରଣଠୁ ଆରମ୍ଭ କରିକି ଆଲମ ପକା ବର୍ତ୍ତମାନ ଯାହା ଇନ୍ସିଡ଼େଣ୍ଟ ହେଉଛି, 2020 ମାନେ 2020 ଯେଉଁ ଇନ୍ସିଡ଼େଣ୍ଟ ହେଇଥିଲା, ସେ ଲୋକ ବି ମଧ୍ୟ କିଛି ଅଛନ୍ତି ଯେଉଁମାନେ କହିବେ ସେଦିନ ଘଟଣା, ଲୋକଙ୍କ ଭିତରେ ବିଶ୍ୱାସ ବର୍ତ୍ତମାନ ବଢ଼ୁଛି କି, ବଳ ବଢ଼ୁଛି କି, ହଁ ଆମେ ମୁକାବିଲା କରିପାରିବା? ପ୍ରଥମ ଇନ୍ସିଡ଼େଣ୍ଟ ହେଇଥିଲା ଯେତେବେଳେ ଧନୁତୀର ଧରିକି ସେମାନେ ମୁକାବିଲା କରିଥିଲେ। ନିହାତି ରୂପେ ଦେଖନ୍ତୁ, ଯେଉଁ ପ୍ରକାରର ଯଦି ଆମେ କହିବା ସ୍ୱାଭିମାନ ଅଞ୍ଚଳ ରୂପରେଖା ଚେଞ୍ଜ ହେଇଛି, ନିହାତି ରୂପେ ବଦଳିଛି। ଆମେ ଯଦି କହିବା ରୂପରେଖ ବଦଳୁନି ତାହା ସମ୍ପୂର୍ଣ୍ଣ ଭୁଲ ହେବ, ବଦଳୁଛି। କାରଣ ଯେଉଁ ପ୍ରକାର ଗଲା ବର୍ଷ ଯଦି ଦେଖିବା 2020 January 25 କଥା, ଯେଉଁ ପ୍ରକାର ସମ୍ପୂର୍ଣ୍ଣ ଗ୍ରାମବାସୀ ମାଓବାଦୀଙ୍କୁ ବିରୋଧ କରିଥିଲେ, ଏବଂ ଯଦି ଆମେ ଦେଖିବା ମାଓବାଦୀଙ୍କ ହାତରେ ରହିଥିଲା ଡେଟୋନେଟର, ଯେଉଁ ପ୍ରକାର ବୋମା ରହିଥିଲା, ଅସ୍ତ୍ରଶସ୍ତ୍ର ରହିଥିଲା, ଆଉ ବିନା ଅସ୍ତ୍ରଶସ୍ତ୍ରରେ ବିନା ହତିଆରରେ ମାଓବାଦୀଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ହୋଇଥିଲା,
କେଉଁଠି ନା କେଉଁଠି ବର୍ତ୍ତମାନ ଲୋକେ ଏକ ପ୍ରକାର ଜାଗ୍ରତ ହୋଇଛନ୍ତି ଏବଂ ମାଓବାଦକୁ ବିରୋଧ ହେବା ଆରମ୍ଭ ହୋଇଯାଇଛି ସ୍ୱାଭିମାନ ଅଞ୍ଚଳରେ। ଆଉ ମାଓବାଦକୁ ବିରୋଧ ହେବାର ଯଦି ଆମେ ଦେଖିବା, ମାଓବାଦକୁ ବିରୋଧ ହେବାର ଗୋଟେ ବଳିଷ୍ଠ ପ୍ରମାଣ ରହିଛି ଆମ ପଛରେ, ଗୁରୁପ୍ରିୟା ସେତୁ। ଯଦି ମାଓବାଦକୁ ବିରୋଧ ହୋଇନଥାନ୍ତା ତାହେଲେ ଗୁରୁପ୍ରିୟା ସେତୁ ହୁଏତ ଆଜି ଛିଡ଼ା ହୋଇପାରିନଥାନ୍ତା। ଯେଉଁ ପ୍ରକାର ଡ୍ରିମ୍ ପ୍ରୋଜେକ୍ଟ କୁହାଯାଏ, ଯେଉଁ ସେତୁ ଫିଟିଛି ଏବଂ ବାଟ ଫିଟିଛି ବିକାଶର, ଯେଉଁ ବିକାଶ ହୋଇଛି, ଯେଉଁ ଅଞ୍ଚଳର ଲୋକଙ୍କ ପାଖରେ ପୂର୍ବରୁ ଚିଠି ଖଣ୍ଡେ ପହଞ୍ଚି ପାରୁନଥିଲା, ଆଜି ସେ ଅଞ୍ଚଳର ଲୋକେ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି ଏବଂ ଆପଣଙ୍କର ବିଭିନ୍ନ ଗଣମାଧ୍ୟମ ସହିତ ମଧ୍ୟ ସେମାନେ ନିଜକୁ ତାଳ ଦେଇ ଚାଲିଲେଣି ଯେ ଆମେ ମଧ୍ୟ ଗଣମାଧ୍ୟମର ବିଭିନ୍ନ ଜିନିଷ ଜାଣିପାରୁଛୁ ଯେଉଁମାନଙ୍କ ପାଖରେ ଚିଠି ପହଞ୍ଚି ପାରୁନଥିଲା। ତେଣୁ ବିକାଶ ହୋଇଛି ନିହାତି, ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଜାଗ୍ରତର ସ୍ୱର ହୋଇଛି ଯେ କିଭଳି ରୂପେ ଆମେ ମାଓବାଦକୁ ବିତାଡ଼ିତ କରିବା ଏବଂ ଯେଉଁ ପ୍ରକାର ଗଣତନ୍ତ୍ରର ଶାସନକୁ ଆମେ ଆପଣାଇବା। ଆଚ୍ଛା, ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଠିକ୍ ଅଛି, ଧନ୍ୟବାଦ। ମୁଁ ଯେଉଁମାନେ ଲୋକ ଅଛନ୍ତି ଆପଣ କହିବା ପାଇଁ ଚାହିଁବେ, ଏଇ ଯେଉଁ ଇନ୍ସିଡେଣ୍ଟ ହୋଇଥିଲା January 25 ଆଜ୍ଞା, ସେଠି ଯେଉଁ ଇନ୍ସିଡେଣ୍ଟ ହୋଇଥିଲା, ଲୋକଙ୍କ ଭିତରେ ଗୋଟେ ସାହସ ବର୍ତ୍ତମାନ ସୃଷ୍ଟି ହେଲାଣି କି ସେମାନେ ମୁକାବିଲା କରିବା ସ୍ଥିତିକୁ ଆସିଲେଣି, ଯେଉଁ ଧନୁତୀର ଧରିକି ସେମାନେ ମୁକାବିଲା କଲେ ଏବଂ ଜଣେ ମାଓବାଦୀ ନିହତ ହୋଇଥିଲା ଏବଂ ତାପରେ ସେମାନେ ପୁଣି ଆସିକି ସେମାନେ ଘର ପୋଡ଼ିଲେ, ବର୍ତ୍ତମାନ ସେ ଲୋକଙ୍କ ଭିତରେ ଭୟ ଅଛି ନା ସେମାନେ ମୁକାବିଲା କରିବା ସ୍ଥିତି ଅଛନ୍ତି? ବର୍ତ୍ତମାନ କିଛି ଲୋକ ତ ବିରୋଧ କରୁଛନ୍ତି ସେଠି, କିନ୍ତୁ ବିରୋଧ କରିକି ବି ସେମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି। ମୁଁ ଗତ ଗୋଟେ ମାସ ଆଗରୁ ଯାଇଥିଲି ସେ ଅଞ୍ଚଳକୁ, ଦେଖୁଥିଲି ଯେ କିଛି ଭାଇ ଧନୁତୀର ଧରିକି ମଧ୍ୟ BSF ସାଙ୍ଗରେ ସାଥ ଦେଇକରି ସେମାନଙ୍କୁ ପ୍ରତିବାଦ କରିବା ପାଇଁ ସାହସ ବାନ୍ଧିଛନ୍ତି। ଅନ୍ୟପଟରେ ସେମାନଙ୍କ ପାଖରେ ଭୟ ବି ଅଛି, ଯେମିତିକି ଆପଣ ଦେଖିବେ ତାଙ୍କର ସେଇ ଗାଁରେ ଜଣେ ସାଥୀ ବି ସେ ସମୟରେ ମରିଥିଲେ, ଯେ ତାଙ୍କର ମାଓବାଦୀମାନେ ମାରିଥିଲେ। ସେମାନେ ଏପର୍ଯ୍ୟନ୍ତ ସେମାନେ ନିଜ ଘରେ ସୁରକ୍ଷିତ ନୁହନ୍ତି, ସେମାନେ ନିଜର ସମସ୍ୟା ଅଛି, ସେମାନେ ଭୟରେ ବି ଅଛନ୍ତି, ଗାଁ ଲୋକ ସାଥ ଦେଉନାହାନ୍ତି, ଏକଥା ବି ସେମାନେ ଅଭିଯୋଗ କରିଛନ୍ତି। ତ ବର୍ତ୍ତମାନ ଏତିକି କହିହେବ, ମାଓବାଦ ଯେ ହାରିଯାଇଛି ବୋଲି କହିକରି ଆମେ ଲୋକଙ୍କୁ ବୁଝେଇବା ଏବଂ ଅନ୍ୟପଟରେ ଗଣତନ୍ତ୍ରକୁ ଲୁଟ୍ କରିବା, ଗଣତନ୍ତ୍ରର ଯେଉଁ ପ୍ରତି ଅଧିକାର ରହିବା କଥା ଏ ଅଞ୍ଚଳ ବିଚ୍ଛିନ୍ନ ଅଞ୍ଚଳରେ, ଏବେ ବି ସେ ଲୋକ ଅଧିକାର ବଞ୍ଚିତ ସୁନିଶ୍ଚିତ ହେଇପାରୁନି। ଠିକ୍ ଅଛି, ସରକାର ଏପର୍ଯ୍ୟନ୍ତ ସେଭଳି ଆମେ ଅଧିକାର କଥା ଅଧିକାର କଥା ଆଲୋଚନା କରିବା। ଆପଣ କହିବେ ଯେ ଆମେ ଯେଉଁ ଅନୁଭୂତି କଥା କହୁଥିଲୁ ଯେ ମାଓବାଦୀଙ୍କ ସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ ଅଞ୍ଚଳର ଲୋକଙ୍କର ଲଢ଼େଇ ଲାଗିଛି ଦୀର୍ଘ ଦଶନ୍ଧି ଧରି, ଆପଣ କେବେ ପ୍ରତ୍ୟକ୍ଷ ଭାବରେ ଆସିଛନ୍ତି, ସାମ୍ନା କରିଛନ୍ତି, ସେମାନେ କେବେ ଆପଣଙ୍କୁ ଭେଟ କରିଛନ୍ତି? ଆପଣ ତ ଏ ଅଞ୍ଚଳର ପ୍ରତିଷ୍ଠିତ ସମାଜସେବୀ, କୁହନ୍ତୁ। ଦିନେ ଥିଲା, ଏଇ କିଛି ବର୍ଷ ପୂର୍ବେ ମାଓବାଦୀ ଏଇଟା ଗଡ଼ ଥିଲା। ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁଟା ଆମେ ବସିଛନ୍ତି ଏଇଠିକି ମଧ୍ୟ ମୁଁ 4 ଥର ଆସିଛି, ଯେହେତୁ ଚିତ୍ରକୋଣ୍ଡା ବଞ୍ଚାଇବା ପାଇଁ ମୁଁ ବହୁତ ସଂଗ୍ରାମ କରିଛି ତାଙ୍କ ସହିତ। ଆପଣ ଡାକିଥିଲେ ଏଠିକି? ହଁ, ଡାକିଥିଲେ ଆଜ୍ଞା। କ'ଣ ପାଇଁ ଡାକିଥିଲେ? ଯେ ଚିତ୍ରକୋଣ୍ଡା ବଜାର କିଛି ସେମାନେ ଯେଉଁ ଥିଲେ 2-3 ଲୋକ, ତାଙ୍କେ ବଞ୍ଚିବା ପାଇଁ କିଛି ଆମର ଭାତିଆ ଖର୍ଚ୍ଚ ଦିଅ ବୋଲି ମାଗିଥିଲେ। ମୁଁ କହିଲି ଯଦି ଏମାନେ ମାଗିବେ ତାହେଲେ ଓଡ଼ିଶାରୁ ହଟିଯିବେ ଲୋକ, ଏବେ ବର୍ତ୍ତମାନ ଭୟ ପଡ଼ିକି ଆପଣଙ୍କୁ ସହରାଞ୍ଚଳ ଚାଲିଗଲେଣି, ତେଣୁ ଆପଣମାନେ ଟିକେ ସୁଧାର ଯାଆନ୍ତୁ। ଟଙ୍କା ମାଗିଥିଲେ? ଟଙ୍କା କିଛି ମାଗୁଥିଲେ ବଜାର ଯାଇ। ମୁଁ ସେମାନେ ମନା କଲି, ଯେହେତୁ ଯେ ଏ ଅଞ୍ଚଳ ଯଦି ବିକାଶ ହେଇନି ବା ଗରିବ ଲୋକଗୁଡ଼ାକ କିଏ କ'ଣ ବିଜନେସ୍ କରି ବଞ୍ଚୁଛନ୍ତି, ତେଣୁ ତାଙ୍କୁ ଯଦି ଧମକ ଚମକ ଦେଇ ଆପଣ ମାଗିବେ ତାହେଲେ ଚିତ୍ରକୋଣ୍ଡା 2-3 ଛାଡ଼ିକି ପଳେଇଲେଣି। ଏମିତି କଲେ ଚିତ୍ରକୋଣ୍ଡାରେ ବହୁତ ଲୋକ ଜନସାଧାରଣ ପଳେଇବେ, ଏ ନା ଅଞ୍ଚଳ ଆପଣଙ୍କ ନାଁ ବଦନାମ ହେଇଯିବ ଆପଣଙ୍କ ଟିମ୍ର, ତେଣୁ ଦୟାକରି ସେ ଛାଡ଼ିକିରି ଅନ୍ୟ କୌଣସି କଥା କହିଲେ ମୁଁ ସେମାନଙ୍କୁ ଆପଣଙ୍କର କଥା ରଖିପାରିବି। ନାଇଁ, ଆପଣ ମାନେ ନିଜ ଜୀବନ ଭୟରେ କହିଲେ ନା ସାହସିକ? ନାଇଁ, ସାହସିକ ସହିତ ମୁଁ ସେମାନଙ୍କ ମୁକାବିଲା କରୁଛି ଆଜ୍ଞା, 4 ଥର ଆସିଛି ସେମାନଙ୍କୁ ସହ ମୁକାବିଲା କରୁଛି, ଯେହେତୁ ମୁଁ କହିଲି ଯେ ତମେ ବି ମଣିଷ ଆମେ ବି ମଣିଷ, ଏ ଅଞ୍ଚଳ ବିକାଶ କରିବାକୁ ଗଲେ ଆମେ ସାହାଯ୍ୟ ଦେଉଛୁ, କିଛି ପ୍ରଭାବ ନାହିଁ, ଅସୁବିଧା ନାହିଁ, ସରକାର ସହିତ ତମେ ଲଢ଼େଇ କର, କିନ୍ତୁ ଆମେ ଲଢ଼େଇ କରୁଛୁ ବି ସରକାର ସହିତ। ସରକାର ସହିତ ସେମାନଙ୍କ ଲଢ଼େଇକୁ ଆପଣ ସମର୍ଥନ କରୁଛନ୍ତି? ସମର୍ଥନ, ଯେହେତୁ ସେମାନେ ରହିବାରୁ ହିଁ ଏଇ ଅଞ୍ଚଳର ବିକାଶ ଘଟିଛି। ସେମାନେ ଏବେ ବି କହିଛି ସରକାରଙ୍କ ପାଖରେ ଦାବି କରୁଛି, ସେମାନେ ଆସିବା ଯୋଗୁଁରୁ ହିଁ ସେମାନେ ମୋତେ କହିଲେ ଯେ ସାବୁନ ଲଗାଉଛନ୍ତି ଭୁବନେଶ୍ୱର କଟକରେ, ଯେ ସାବୁନ ଲଗାଉଛି ବା ଗୋଡ଼ଟା କାହିଁକି ଆପଣ ସାବୁନ ଲଗାଉନାହାନ୍ତି? ତାମାନେ ଆପଣ ସମର୍ଥନ କରୁଛନ୍ତି ମାଓବାଦୀ? ନାଇଁ, ସେମାନେ ସେ ସମୟରେ ସମର୍ଥନ କରୁଥିଲି, ବର୍ତ୍ତମାନ ରାସ୍ତାଘାଟ ହେଲା ତାଙ୍କ ସମସ୍ୟା। କେବେ ସମର୍ଥନ କରୁଥିଲେ ଆପଣ? ସେମାନେ ସେ ବିକାଶ ଚାହିଁଲା ବେଳେ ଆମେ ବି ବିକାଶ ଚାହୁଁଥିଲୁ। ଏବେ ସେମାନେ କ'ଣ ଯାଉଛନ୍ତି? ଏବେ ତ ମାରି ଦେଉଛନ୍ତି ଲୋକଙ୍କୁ। ନାଇଁ, ଏବେ ମାରିବା ବେଚି ଗୁଡ଼ାକ ଫଳିଲାଣି, ପ୍ରଥମ ବେଚି ଗୁଡ଼ାକ ସେମାନେ ସମର୍ଥନ ଚାହୁଁଥିଲେ ସରକାର ଏଇ ଅଞ୍ଚଳର ବିକାଶ କରୁ ବୋଲି। ସେମାନେ ବା ଚାହୁଁଥିଲେ ଯେ ଗୁରୁପ୍ରିୟା ବିଜି ନ ହଉ, ଯଦି ଗୁରୁପ୍ରିୟା ବିଜି ନ ହବ ତାହେଲେ ବିକାଶ ଆସିବ କେମିତି? ନାଇଁ, ନିକଟରେ ଚାହୁଁଥିଲେ, କିନ୍ତୁ ପ୍ରଥମ ବେଚି ଗୁଡ଼ା ଚାହୁଁଥିଲେ ଯେ ଅଞ୍ଚଳର ବିକାଶ ହଉ। ସେମାନେ କହୁଥିଲେ ଯେ ଶିକ୍ଷା ଦୀକ୍ଷା ନାହିଁ କି ଜମି କିଛି ନାହିଁ, ଏ ଅଞ୍ଚଳର ପିଲାମାନେ କେମିତି ବଞ୍ଚିବେ, ଓଡ଼ିଶାର ଭୋଟ ନେବା ପାଇଁ ଖାଲି ସରକାରୀ କଳିଆ ଅଛନ୍ତି, ଆଉ ଅନ୍ୟ ସମୟରେ ଏ ଅଞ୍ଚଳକୁ ପଚାରୁନା। ତାମାନେ ମାଓବାଦୀମାନେ ଆଦିବାସୀଙ୍କ ଦରଦୀ ବନ୍ଧୁ? ସେମାନେ ପ୍ରଥମ ବେଚି ଥିଲେ, ପ୍ରଥମ ଗୋଟେ 7-8 ସେମାନେ ଦରଦୀ ବନ୍ଧୁ ଥିଲେ, ଏବେ ନାହାନ୍ତି। ଏବେ ନାହାନ୍ତି ବର୍ତ୍ତମାନ। ଏଇ କଥାକୁ କିଏ ଆଉ କିଏ କହିବା ପାଇଁ ଚାହିଁବେ ଯେ ପ୍ରକୃତରେ ମାଓବାଦୀମାନେ ଆପଣମାନଙ୍କ ଦରଦୀ ବନ୍ଧୁ ନା ନାହିଁ? ଯେ ଯେଉଁ କଥା ସେମାନେ କରୁଥିଲେ ଆଗରୁ, ଆଉ କିଏ କହିବା ପାଇଁ ଚାହିଁବେ ଯେ ପ୍ରକୃତରେ ଆଗରୁ ସେମାନେ ଲୋକଙ୍କ ପାଇଁ ଥିଲେ ଦରଦୀ ବନ୍ଧୁ ହିସାବରେ ଥିଲେ, ଏବେ ନାହାନ୍ତି? ଆମେ ତ ମୂଳରୁ ଦେଖି ଆସୁଛୁ ଯେ ଯେତେ ହିଂସାକାଣ୍ଡ ସେମାନେ ଘଟେଇଛନ୍ତି। କୁହନ୍ତୁ, ଯେତେବେଳେ ମୁଁ ଟିଚର ଥିଲି, ଯେତେବେଳେ ମଧ୍ୟ ମୁଁ ଅନୁଭବ କରିଥିଲି, ମୁଁ ମରିବା ଉପରେ ଥିଲି,
ଆଚ୍ଛା ନକ୍ସଲର ତୁ ମରିବାକୁ ଥିଲି ମୁଁ ମଧ୍ୟ ଯୁକ୍ତି କରିଛି ମୁଁ ମଧ୍ୟ ଲୋକଙ୍କୁ ସବୁ ପ୍ରକାର କରିଛି ମୋର ଧୈର୍ଯ୍ୟର ଜୀବନକୁ ମୁଁ ସଂଗ୍ରାମ କରିକରି ମରିବାର ମୋର ସୁଯୋଗ ଥିଲା ହେଲେ କାହିଁକି ଆମେ ସେତେବେଳେ ଟିଚର୍ରେ ମଧ୍ୟ ଥିଲେ ମଧ୍ୟ ହାତ ଗୋଡ଼ ଧରିକରି କପଟେ ଥିବା କପଟେ ମରିବା ଚାକିରି ଛାଡ଼ିକରି କାହିଁକି ଯିବା ଆପଣ ଚାକିରି କରିଛନ୍ତି ଠିକ ଅଛି ଆଉ କିଏ କହିବା ଚାହୁଁଛନ୍ତି ଆପଣ କହିବେ କୁହନ୍ତୁ କୁହନ୍ତୁ ମୁଁ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲି ଯେ ଜଣେ ବନ୍ଧୁ କହିଲେ ଆପଣଙ୍କର ବନ୍ଧୁ ଯେ ସେମାନେ ଆଗରୁ ଦରଦୀ ବନ୍ଧୁ ଥିଲେ ଆଦିବାସୀମାନଙ୍କର ଆମେ ତ ଦେଖୁଛୁ ବିଭିନ୍ନ ସମୟରେ ହତ୍ୟା କରୁଛନ୍ତି ଲୋକଙ୍କୁ ଦରଦୀ ବନ୍ଧୁ ହେଲେ କେମିତି ଆପଣଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆପଣ ତ ଜନପ୍ରତିନିଧି ସରପଞ୍ଚ ଆପଣ କେବେ ଆସିଛନ୍ତି ସେମାନେ ତ ନିର୍ବାଚନ କରାଇଦେଲେନି 2017ରେ ତାଙ୍କ ସହିତ ଆପଣ କେବେ ଧମକ ଦେଇଛନ୍ତି ଯେ ଏଠି ଯିଏ ଲଢ଼ିବ ସିଏ ଆମ ଇଙ୍ଗିତରେ ଲଢ଼ିବ ଆମେ ଯାହାକୁ କହିବୁ ସିଏ ଲଢ଼ିବ 2008-09 ମସିହା ବେଳକୁ ମୋର ଜିପିଟା ତଳକୁ ରହିଗଲା ମାନେ କର୍କଣ୍ଡା ଗୁମା ବ୍ଲକରେ ଥିଲା ଏବେ କର୍କଣ୍ଡାରେ ମିଶିଛି 2008-09 ମସିହା ବେଳକୁ ମୁଁ ସେତେବେଳେ ମଧ୍ୟ ଟିକିଏ ଛୋଟ ଥିଲି 11 ମାଓବାଦୀ ଆସିଲେ ସେ ଜାଗାରେ ଆସିଲେ ଆମ ଗାଁକୁ ଡାଇରେକ୍ଟ ଆସିକରି ଲୋକଙ୍କୁ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଫାର୍ଷ୍ଟରେ ସେମାନେ ଡାକୁଥିଲେ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡାକି ସେ ଜାଗାରେ ମିଟିଂ କଲେ ସେ ଅଞ୍ଚଳରୁ କୁଆଡ଼େ ଯାଇଥିଲେ ସେଠି ସେଦିନ ରାତ୍ରି ଯାପନ କଲେ ରାତ୍ରି ରହିଲେ ସେଠି ରହି ସେଠି ମଧ୍ୟ ଆମକୁ ଏମିତି ଭଲ ଭଲ ଝିଅ ଭଲ ଭଲ ପୁଅମାନଙ୍କୁ ଏଇ ଜାଗାରେ ମିଶିବା ପାଇଁ ମଧ୍ୟ ସେମାନେ କହୁଥିଲେ ଆଉ ସେ ଆମର ଯାହା ଅଞ୍ଚଳରେ ଯାହା ଟିକିଏ ହେଲେ ବି ଟିକିଏ ସେଥିରେ ଇଏ ନଥିଲା ସେହି ସମୟରେ ଆମେ ସେଇଟା ହିଁ ମୋର ଗୋଟେ ଅନୁଭୂତି ଥିଲା ମୁଁ ସେମାନଙ୍କ ସହିତ ଡାଇରେକ୍ଟ କଥା ମଧ୍ୟ ହେଇଛି ତୁମେ କାହିଁକି ଏତେ ହିଂସାତ୍ମକ କାର୍ଯ୍ୟରେ ଜଡ଼ିତ ଅଛ ବୋଲି ମଧ୍ୟ ସେଠି ମୁଁ ଗୋଟେ ପ୍ରଶ୍ନ କରିଥିଲି ଯେଉଁ ଛୋଟ ଛୋଟ ଝିଅମାନେ ବି ଥିଲେ ସେଇ ଜାଗାରେ ସେମାନଙ୍କୁ ମଧ୍ୟ ମୁଁ ପ୍ରଶ୍ନ କରିଥିଲି ଯେ ସେମାନେ କହିଲେ ଯଦିଓ ଆମେ ଏଇ ଯେଉଁ କାର୍ଯ୍ୟ ଯଦି କରିବୁ ନାହିଁ ତାହେଲେ ବିକାଶ କେତେବେଳେ ହେବ ଆମେ ସରକାରଙ୍କୁ ଲୋକଙ୍କର ପାଇଁ ଆମେ ଲଢ଼େଇ କରୁଛୁ ଏକଥା ମଧ୍ୟ ଆମକୁ ଜବାବ ଦେଇଥିଲେ ସେମାନେ ତାଙ୍କର ସହିତ ମୁଁ ଡାଇରେକ୍ଟ କଥା ହେଇଥିଲି ତାର ସହିତ ସାର୍ ସେଇ ବର୍ଷ ଯେତେବେଳେ ଇଲେକ୍ସନ୍ ହେଲା ଇଲେକ୍ସନ୍ ସମୟରେ ପ୍ରତ୍ୟେକ ପଞ୍ଚାୟତ ଆମ ଯେଉଁ ପଞ୍ଚାୟତ ଅଫିସରେ ଗୋଟିଏ ଲେଖା ମଧ୍ୟ ମାରିଥିଲେ ଯେ କୌଣସି ଲୋକ ଏଇଠି ନିର୍ବାଚନ ପାଇଁ ଯଦି ପ୍ରତିନିଧି ହେବା ପାଇଁ ଯଦି ଚାହିଁବେ ତାକୁ 2017 ନାହିଁ ସାର୍ 2017 ନାହିଁ ସେଇଟା ଆମର 8-9 ବେଳକୁ ଆଚ୍ଛା 8-9 ସେହି ସମୟରେ ଯେଉଁ ଇଲେକ୍ସନ୍ ହେଲା ସେହି ସମୟରେ ମଧ୍ୟ ଗୋଟେ ମାରିଥିଲେ ତାର ସହିତ ସାର୍ ଏଇଠି ଯେଉଁ ଆପଣ କହୁଛନ୍ତି ଯେଉଁ ଗଣତନ୍ତ୍ର ଜିତିଛି ସତ ମାନେ ମାଓବାଦୀ ହାରିଛି ଏଇଟା ମାନେ ଟିକିଏ ଇଏ ହେବ କିନ୍ତୁ ଏବେ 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 ମଧ୍ୟ ମାଓବାଦୀଙ୍କର ସେମିତି ଦବଦବା ରହିଛି କିଛି ଅଞ୍ଚଳରେ ସେହି ସମୟରେ ସାର୍ କେତେକ ଜିପିମାନଙ୍କରେ ମୁଁ ଖାସ କରି କହୁଛି ମୋର ଜିପିରେ କଳା ପତାକା ସେମାନେ ଉଡ଼ାଇଥିଲେ ଯେ ଆମକୁ ମାନେ ଗଣତନ୍ତ୍ର ଦିବସ ହଁ ଯେଉଁ ଅଗଷ୍ଟ 15 ଦିନ ଆମକୁ ଏବେ କ'ଣ ସେଇ ସ୍ଥିତି ଅଛି ନାଇଁ ଏବେ ତ ସେଇ ସ୍ଥିତିଟା ଟିକେ କମିଯାଇଛି ନିଶ୍ଚିତ ଭାବରେ କହିବାକୁ ଗଲେ କମିଯାଇଛି ଲୋକଙ୍କ ଭିତରେ ଭୟ ଅଛି ନା ଭୟ ବି ଅଛି ସାର୍ ଭୟ ବି ଅଛି ଭୟ ନାହିଁ ବୋଲି କହିଲେ ଆମର ମାନେ ଠିକ୍ ହେବ ନାହିଁ ଭୟ ମଧ୍ୟ ଅଛି ମାନେ ପ୍ରତ୍ୟେକ ସମ୍ପୂର୍ଣ୍ଣ ଭାବରେ ନକ୍ସଲ ଯାଇନି ହଁ ସମ୍ପୂର୍ଣ୍ଣ ଭାବରେ ଭୟ ଯାଇ ନାହିଁ ସମ୍ପୂର୍ଣ୍ଣ ଭାବରେ ନକ୍ସଲ ମଧ୍ୟ ଏଇ ଅଞ୍ଚଳର ମାନେ ଦୂରେଇ ହେଇନାହାନ୍ତି ନାହିଁ ନକ୍ସଲ ଆସିଲେ ବୋଲି ଅଞ୍ଚଳର ବିକାଶ ହେଲା ଏକଥା ଆପଣ ଏକମତ ନାଇଁ ନାଇଁ ସାର୍ ସେତେବେଳେ ଯେଉଁ ଗୋଟେ ପ୍ରକାର ଆହ୍ୱା ଥିଲା ଯେ ନକ୍ସଲ ଦ୍ୱାରା ହିଁ ବିକାଶ ହେଉଛି ବୋଲି ଗୋଟେ ପ୍ରକାର ଆହ୍ୱା ଥିଲା ସେହି ସମୟରେ କାହିଁକି ଲୋକଙ୍କର ହିତ ପାଇଁ ସେମାନେ ଲଢ଼େଇ କରୁଛୁ ବୋଲି ଲୋକଙ୍କୁ ଯେଉଁ ନାରା ଦେଉଥିଲେ ସେଇଟା ଆମେ ସେତେବେଳେ ଟିକେ ଲୋକ ବିଶ୍ୱାସ କରୁଥିଲେ ଯେ ନିଶ୍ଚିତ ଭାବରେ କ'ଣ ବିଶ୍ୱାସ କରୁଛନ୍ତି ଲୋକ ଏବେ ପ୍ରତ୍ୟେକ ଏରିଆରେ ଯେତେବେଳେ ଯେଉଁ କ୍ୟାମ୍ପ ଯାକ ବସିଲା ତାପରେ ସେମାନଙ୍କୁ ଲୋକଙ୍କୁ ପ୍ରତିନିଧିମାନଙ୍କୁ ବାରମ୍ବାର ହତ୍ୟା କରିଗଲେ ସେହି ସମୟଠୁ ଧୀରେ ଧୀରେ ଲୋକଙ୍କର ଆସ୍ଥା ବାଜନ ମଧ୍ୟ ତାଙ୍କ ପ୍ରତି ଦୂରେଇଗଲେ ଯାହା ସେ କହୁଛନ୍ତି ଯେ ନକ୍ସଲ ଆସିଲେ ବିକାଶ ହେବ ଜନପ୍ରତିନିଧି ଅନେକ ଜନପ୍ରତିନିଧିଙ୍କୁ ସେମାନେ ବିଗତ ଦିନ ହତ୍ୟା କରିଛନ୍ତି ହେଲେ ଆମକୁ ଯେଉଁ ନକ୍ସଲାଇଟ୍ ଆଟାକ୍ କଲେ ତାହେଲେ ଆମେ ଯିବୁ କୁଆଡ଼େ ସାର୍ ସେମାନେ ବାରମ୍ବାର ଆଟାକ୍ କଲେ ସମିତି ସଭ୍ୟଠୁ ଆରମ୍ଭ କରି ସରପଞ୍ଚ ମୋର ନିଜର ସେ ଭିତରେ ଭାଇ ନାୟକ ସରପଞ୍ଚ ଲେଡ଼ିଜ୍କୁ ବି ମାରିଦେଲେ ଆଉ ଗୋଟେ ଭାଇକୁ ବି ମାରିଦେଲେ ଆମ ନିଜର ମାରିଦେଇଛନ୍ତି ସେମାନେ ଘୁଷାଡ଼ି ଘୁଷାଡ଼ି ମାରିଦେଇଛନ୍ତି ହେଲେ କେଉଁ ହିସାବରେ ମୁଁ କହିବି ଯେ ସେମାନେ ଭଲ କାମ କରିଛନ୍ତି ବୋଲିକି କିଛି ଭଲ କାମ କରିନାହାନ୍ତି ଆମମାନଙ୍କର ବିକାଶକୁ ସେମାନେ ବାଧା ଦେଇଥିଲେ କିନ୍ତୁ ବର୍ତ୍ତମାନ ମୁଁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକକୁ ସିଏ ଆସି ଗୁରୁପ୍ରିୟା ସେତୁ କରିଛନ୍ତି ସେତୁ ଯୋଗୁଁ ଆଜି ମୋଟର ସାଇକେଲ ଲୋକ ବୁଲିପାରୁଛନ୍ତି ଗାଡ଼ିରେ ବି ସେ ବାବୁ ବନ୍ଧୁ ଯେଉଁ କହିଲେ ଯେ ସେମାନେ ଚାହୁଁଥିଲେ ମାନେ ଆଦିବାସୀ ଘର କେମିତି ବିକାଶ ହଉ କେ ସାର୍ ଆମେ କେବେ ଜାଣିନୁ ଆମେ କେବେ ଜାଣିନୁ ଦରଦୀ ବନ୍ଧୁ ବୋଲି ନା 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 ଆମର ଦରଦୀ ବନ୍ଧୁ ନାହିଁ ମୋତେ କିଏ କହ ବୋଲି କହିବି କିଛି ଦରଦୀ ବନ୍ଧୁ ନାହିଁ ଯେହେତୁ ସେମାନେ ଯେଉଁ ପ୍ରକାର ହଇରାଣ ଆମକୁ କରିଛନ୍ତି ଆମେ ସାର୍ ଧାନ କୁଟି ଖାଇବା ଲୋକ ଆମ ଘରମାନଙ୍କୁ ଚିଠି ଦେଲେ କ'ଣ ମିଳିବ ଆମ ଘରେ ଆପଣ ଚିଠି ଦେଇଛନ୍ତି ଆଉ କେତେ ଚିଠି ଦେଇଛନ୍ତି କେତେ ସେ ଶ୍ୱଶୁରମାନଙ୍କୁ କେତେ 2-3 ଚିଠି ଦେଇଥିଲେ ମୁଁ ନିଜେ ସେଠି ଗଲି ସେଇଟା ପାଇଁ ପରା ମୁଁ ମୁକାବିଲା କର ଗଲି ପରା ଆପଣ ଯାଇଥିଲେ ଘରକୁ ଯାଇଥିଲି ନାଇଁ କି ହେଲେ ସେ ଚିଠି ଦେଇଛନ୍ତି ଯେ ତମେ ସବୁ କେତେ ଜମି ଅଛି କେତେ ବାଡ଼ ଅଛି କେତେ କ'ଣ ଅଛି ସବୁ ଜାଗା ସେ ଚିଠି ଦେଇଛନ୍ତି ହେଲେ ଏଇଟା ସବୁ କ'ଣ ଆମେ ତ କଷ୍ଟ ପଡ଼ିକି ସେଠି କରୁଛୁ ନା ଆମକୁ ତ କୁନକ୍ସଲାଇଟ୍ ଦେଇନଥିଲେ ନା ଆପଣ ମନେ କେବେ ଭୟ ହେଇନି ନା ସାର୍ କିଛି ଭୟ ହେଇନି
କେବେ ଭୟନି କେବେ ଆଲୋଚନା କରିଛନ୍ତି ତାଙ୍କ ସହିତ ଆଲୋଚନା କରିଛୁ କ'ଣ କହିଛନ୍ତି ସେମାନେ ସେମାନେ କହିଲେ ଯେ ନାଇଁ ଆମେ କିଛି କରିବୁ ନାହିଁ ଯେଉଁ 19 ଜଣ ସହିତ ମୋର ଭେଟ ହେଇଥିଲା ସେମାନେ କହିଲେ ଯେ ଆମେ କିଛି କରିବୁ ନାହିଁ ଆମେ ଆସିଛୁ ଲୋକଙ୍କର ଭଲ କରିବୁ ହେଲେ ସେ ଲୋକ ପିଲାମାନଙ୍କୁ ଡାକିଲେ ପିଲାମାନେ ମନା କଲେ ମୁଁ ଏ ଅଞ୍ଚଳରେ ଜଣେ ଓକିଲ ମଧ୍ୟ ମୁଁ ଦୀର୍ଘ 35 ବର୍ଷ ହେଲା ଓକିଲାତି କରୁଛି ମୁଁ ଜଣେ ସିନିୟର ଆଡଭୋକେଟ୍ ଆଉ ଯେତେବେଳେ ସେମାନଙ୍କର କେସ୍ ସବୁ ମୋ ପାଖରେ ଥିଲା ଥରେ ସେମାନେ ମୋତେ ଲଗେଇଥିଲେ ଗୋଟେ ଅଞ୍ଚଳକୁ ଗୋଟେ ଦୁର୍ଗମ ଅଞ୍ଚଳ ଥିଲା ବହୁତ କଷ୍ଟ ସାଧ୍ୟ ଥିଲା ସେ ଜାଗାକୁ ଯିବାକୁ କିନ୍ତୁ ଏମିତି ଗୋଟେ ପରିସ୍ଥିତି ଥିଲା ଯିବାକୁ ମୁଁ ବାଧ୍ୟ ବି ହେଇଥିଲି କାରଣ ସେହି ସମୟରେ ଯେଉଁ ନକ୍ସଲମାନଙ୍କର ଆଗରୁ ଯେଉଁ ଚିନ୍ତାଧାରା ଥିଲା ମୋତେ ଯେତେବେଳେ ଡାକିଥିଲେ ସେତେବେଳେ ସେ ଚିନ୍ତାଧାରା ସମ୍ପୂର୍ଣ୍ଣ ଓଲଟା ହେଇଯାଇଥିଲା ପ୍ରଥମରେ ନକ୍ସଲ ଯେଉଁମାନେ ଥିଲେ ଯେତେବେଳେ ଯେଉଁମାନେ ଆସିଥିଲେ ନାଗଭୂଷଣ ପଟ୍ଟନାୟକ କଥା ଚିନ୍ତା କରାଗଲେ ଭଲ ତୁଳନ୍ତା ସେମାନଙ୍କର ଚିନ୍ତାଧାରା ଥିଲା ଲୋକଙ୍କର କେମିତି ସୁବିଧା ହେବ ଲୋକ କେମିତି ଭଲରେ ରହିବେ ଆଉ ସରକାର ସହିତ କେମିତି ଲଢ଼େଇ କରି ତାଙ୍କଠୁ କେମିତି ଆଦାୟ କରିବେ ଏଇ ଚିନ୍ତାଧାରା ତାଙ୍କ ଭଳି ଥିଲା ହିଂସାତ୍ମକ ଆଚରଣ ନଥିଲା ସେତେବେଳେ ନଥିଲା ଯେତେବେଳେ ମୋତେ ଡକାଗଲା ପ୍ରାୟ ମୁଁ କହୁଛି ଆଦିକି 6-7 ବର୍ଷ ତଳର କଥା କହୁଛି ଯେତେବେଳେ ମୋତେ ଡକାଗଲା ସେହି ସମୟରେ ଯେଉଁ ସମିତି ମେମ୍ବରମାନେ ଅଛନ୍ତି ଯେଉଁମାନେ ଟିକିଏ କୌଣସି ଜାଗାରେ ଟିକିଏ ଭୁଲଭାଲ କ'ଣ କରିଛନ୍ତି କିମ୍ବା କୌଣସି ରାଜନେତା ଅଛନ୍ତି କିମ୍ବା କୌଣସି ଧନୀ ଲୋକ ଅସତ ଉପାୟରେ କିଛି ନେଇଛନ୍ତି ତାଙ୍କର ଡାଟା ସେମାନେ କଲେକ୍ସନ୍ କରୁଥିଲେ ଆଉ ସେମାନଙ୍କୁ ନେଇକି ମାରୁଥିଲେ ଆଚ୍ଛା ଏଇଟା ଥିଲା ତାଙ୍କର ଚିନ୍ତାଧାରା ସେତେବେଳକୁ ଆମର ମଧ୍ୟ ଜୀବନ ପ୍ରତି ଆପଣ ସେଥିରେ ଏକମତ ଯେ ଯେଉଁମାନେ ଅସତ ଉପାୟରେ ଧନ ଉପାର୍ଜନ କରିବେ ଜନପ୍ରତିନିଧି ସେମାନଙ୍କୁ ସେମାନେ ଦଣ୍ଡ ଦେବେ ଏ କଥାରେ ଆପଣ ଏକମତ ନାଇଁ ସାର୍ ସେଟା ତ ମୁଁ ଏକମତ ନାହିଁ ସେମାନେ କେଉଁ ଅସତ ଉପାୟରେ କଲେ କି ନ କଲେ ସେମାନେ ଜାଣିନାହାନ୍ତି ତାକୁ ତ ଥାନା ଅଛି କୋର୍ଟ ଅଛି ପୋଲିସ ଅଛି ଯଦି କରିଥିବେ ଆଉ ଏମାନେ କ'ଣ ସାର୍ ଆମକୁ କରିବେ ପ୍ରଜା କୋର୍ଟ କରିବେ ଆମକୁ ମାରିବେ ଗୋବିନ୍ଦବାବୁ ପ୍ରଜା କୋର୍ଟକୁ ଆପଣ ସମର୍ଥନ କରୁଛନ୍ତି ନାଇଁ ନାଇଁ ମୁଁ ସେ ତାଙ୍କୁ ସମର୍ଥନ ମୁଁ କରୁନାହିଁ ମୁଁ କହିବାର ଅର୍ଥ ଯେଉଁ ନକ୍ସଲ ମାନେ ଆଗରେ ଯେଉଁ ଚିନ୍ତାଧାରା ତାଙ୍କର ଥିଲା ବର୍ତ୍ତମାନ ଯେଉଁ କିଛି 7-8 ବର୍ଷ ତଳେ ଯେଉଁ ନକ୍ସଲ ଥିଲେ ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଓଲଟା ଥିଲା ସେହି ସମୟରେ ଆମେ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ମୁଁ ମଧ୍ୟ ଟିକେ ଭୟଭୀତ ଥିଲି କିନ୍ତୁ ମୁଁ ଦେଖିଲି ସେମାନଙ୍କର ବ୍ୟବହାର ବହୁତ ଭଲ ଥିଲା ମୋତେ ପ୍ରାୟ ଗୋଟେ 3-4 ଘଣ୍ଟା କାଳେ ତାଙ୍କ ସହ ମୁଁ ଚିନ୍ତା କରୁଥିଲି ସେ ଜୋନାଲ ଚିଫ୍ ଥିଲେ ରାମକୃଷ୍ଣ ବୋଲି ଜଣେ ଥିଲେ ଜୋନାଲ ଚିଫ୍ ଥିଲେ ସେ ପ୍ରାୟ 3-4 ଘଣ୍ଟା ମସ୍ତ ଡିସ୍କସନ୍ ହେଲା କେସ୍ ସମ୍ବନ୍ଧଠୁ ଆରମ୍ଭ କରିଥିଲୁ ଚାଇନା ସହିତ ଆମର ଯେଉଁ ସମ୍ପର୍କ ଭାରତର ସେଇ ବିଷୟରେ ମଧ୍ୟ ମୋତେ ସେମାନେ ପଚାରିଥିଲେ ମୋର ମତ ମଧ୍ୟ ମୁଁ ଦେଇଥିଲି ଆଉ ସେ ସେଇଦିନ ହିଁ ପ୍ରାୟ 2-3 ଜଣଙ୍କୁ ସେମାନେ ମର୍ଡର୍ କରିଥିଲେ ସେ ଅଞ୍ଚଳରେ ଆଉ ସେ ମର୍ଡର୍ କଲାବେଳେ ସେ ଅଞ୍ଚଳରୁ ମୁଁ ଥିଲି ମୁଁ ଟିକେ ଭୟଭୀତ ହେଇଯାଇଥିଲି ଏସ୍ପି କଲେକ୍ଟର ଶୁଣିଲା ପରେ ମୋତେ ମୁଁ ତାଗିଦ କରିଥିଲି ଆପଣ ସେ ଅଞ୍ଚଳକୁ ଯାଆନ୍ତୁ ନାହିଁ ସେ ଯେଉଁ ଶେଷ ସମୟରେ ଯେଉଁ ଜିନିଷ ସେମାନେ କଲେ ସେମାନେ ବିଲକୁଲ ଠିକ୍ କରୁନାହାନ୍ତି ଭୁଲ କଥା ଶେଷ ସମୟ ମାନେ ଆପଣ 2008 ପରେ ଆଲମ୍ପକା ପରେ ନା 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 ଆହୁରି ପରେ ଆପଣଙ୍କର ଜଷ୍ଟ 2008 ମାନେ 2012-13 ବେଳକୁ ଯେଉଁ ହେଲା ପରେ ଭିନିଲ କୃଷ୍ଣଙ୍କୁ ଅପହରଣ କଲେ ଠିକ୍ ଥିଲା ସେ ଠିକ୍ ଥିଲା ପିକ୍ରେ ପହଞ୍ଚିଗଲାଣି ସେତେବେଳେ ପିକ୍ରେ ପହଞ୍ଚିଗଲାଣି ସେମାନେ ସେହି ସମୟରେ ଯେଉଁମାନେ ନକ୍ସଲରେ କିଛି ଥିଲେ ତାଙ୍କର ବାହାରୁ ସବୁ ଆସିଥିଲେ ଲୋକ ଏ ଅଞ୍ଚଳରକୁ ତ ନକ୍ସଲରେ ମିଶିଲେ ମଧ୍ୟ ଏମାନେ ମାରୁନଥିଲେ ତାଙ୍କର ଇଙ୍ଗିତରେ ଏମାନେ କାମ କରୁଥିଲେ ଏମାନଙ୍କର କୌଣସି କାମ ନାହିଁ ଚାଲ ଯିବା ତାଙ୍କ ସାଙ୍ଗେ ଚାଲିଲେ ଆପଣ କୁହନ୍ତୁ ଆପଣ ତ ନିଜେ ଥାନାରେ ଥିଲେ ତାପରେ ଆମେ ଖବର ପାଇଥିଲୁ ଯେ ଆପଣଙ୍କୁ ମଧ୍ୟ ସେମାନେ ଥରେ ବନ୍ଧକ ରଖିଥିଲେ କୋରାପୁଟରେ ସେ ଘଟଣା କ'ଣ ଥିଲା ଏବଂ ସେତେବେଳେ ଯେଉଁ ସ୍ଥିତି ଥିଲା ବର୍ତ୍ତମାନ ସ୍ଥିତିରେ କେତେ ପରିବର୍ତ୍ତନ ହୋଇଛି ମୁଁ 1999-2002 ଯାଏଁ ମୁଁ ଚିତ୍ରକୁଣ୍ଡା ଥାନା ଅଫିସର ଭାରପ୍ରାପ୍ତ ଅଧିକାରୀ ଥିଲି ମୁଁ ବହୁତ ଏନକାଉଣ୍ଟର ଫେସ୍ କଲି ସେମାନଙ୍କୁ ସେମାନଙ୍କୁ ନେଟୱାର୍କ ପୁରା ପାରାଲାଇଜ୍ କରିଦେଲି ଗୁଡ଼ାଏ ଲୋକଙ୍କୁ ମୁଁ ସରେଣ୍ଡର କରେଇଲି ଆଉ ବହୁତ ହାର୍ଡକୋର ମାନଙ୍କୁ ମଧ୍ୟ ମୁଁ ଆରେଷ୍ଟ କଲି ଆନ୍ଧ୍ର ପୋଲିସ ସହାୟତାରେ ମଧ୍ୟ ମୁଁ ଏନକାଉଣ୍ଟର କରିଛି ଯାହାଦ୍ୱାରା କି ତାଙ୍କର ସେଣ୍ଟ୍ରାଲ କମିଟିରେ ଗୋଟେ ତାଙ୍କ ମାଓ ସଂଗଠନରେ ଗୋଟେ ହଇଚଇ ପହଞ୍ଚିଲା ଯେ ଏ ଆମ ସଂଗଠନକୁ ବହୁତ ଦୁର୍ବଳ କରୁଛି ସେତେବେଳେ ତାଙ୍କ ସେଣ୍ଟ୍ରାଲ କମିଟିରେ ଗୋଟେ ଡିସିସନ୍ ହେଲା ଶରତ ବୁରୁଦାକୁ ହତ୍ୟା କରାଯିବ ସେମାନଙ୍କୁ ମୋତେ ଟାର୍ଗେଟ୍ କଲେ ଟାର୍ଗେଟ୍ ହେଲା ପରେ ଆମ ଷ୍ଟେଟ୍ ଇଣ୍ଟେଲିଜେନ୍ସି ଆଣ୍ଡ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସି ରିପୋର୍ଟ ଉପରେ ମୋତେ ଏଇଠୁ କୋରାପୁଟ ଜିଲ୍ଲାକୁ ସ୍ଥାନାନ୍ତରିତ କରାଗଲା କୋରାପୁଟ ଜିଲ୍ଲା ଯିବା ପରେ ମୁଁ ସେଠି ରହିବା ଭିତରେ କୋରାପୁଟ ଯେଉଁ ଆଟାକ୍ ହେବା କୋରାପୁଟ ଆଟାକ୍ ହେଇଥିଲା ଡିଷ୍ଟ୍ରିକ୍ଟ ଆର୍ମୋରୀ 2004 February 6 ସେ ଟାଇମ୍ରେ ମୁଁ DIG ସାହୁଙ୍କୁ ସୁନାବେଡ଼ା ଥିଲେ ତାଙ୍କୁ ଅଫିସକୁ ଯାଇକି ଫେରୁଥିବା ସମୟରେ ମୁଁ ସେମାନଙ୍କ ଗୋଟେ ଦଳ ମାନେ 9:20 ସେମାନଙ୍କ ଆଟାକିଂ ଟାଇମ୍ ଥିଲା କିନ୍ତୁ 9:05 ବେଳେ ମୁଁ ଗୋଟେ ଗାଡ଼ି ସନ୍ଧ୍ୟାହ୍ନ ଅବସ୍ଥାରେ ଠିଆ ହେଇଥିଲା 2 ଗାଡ଼ି ମୁଁ ସେମାନଙ୍କୁ ଭେରିଫାଇ କରିବା ସମୟରେ ମୁଁ ସେମାନଙ୍କ ଦ୍ୱାରା ଟ୍ରାପ୍ ହେଇଗଲି ହାବୁଡ଼ରେ ପଡ଼ିଗଲି ସେମାନେ ମୋତେ ବାନ୍ଧି ନେଲେ ମୋ ବଡିଗାର୍ଡଙ୍କ ସହିତ ମୋତେ ଆଉ ମୋ ଡ୍ରାଇଭର ସମସ୍ତଙ୍କୁ ବାନ୍ଧି ନେଇଗଲେ ବାନ୍ଧି ନେଇକି ନେଇକି ଏ ଯେଉଁ ଡିଷ୍ଟ୍ରିକ୍ଟ ଆର୍ମୋରୀ ଲୁଟିବା ଜାଗାକୁ ନେଇଗଲେ ଆମକୁ ବାନ୍ଧିକିନା ବନ୍ଧୁକ ମୁଣ୍ଡରେ ସେଠି ରଖିଥିଲେ ଆଉ ଲୁଟି ସାରି ଗଲେ ସେଇଦିନ ସେଇ ଯେଉଁ ଆଟାକ୍ ଥିଲା ଏକା ସାଙ୍ଗରେ ଲକ୍ଷ୍ମୀପୁର ନାରାୟଣପାଟଣା ବନ୍ଧୁଗାଁ କାକରିଗୁମା
କୋରାପୁଟ ଟାଉନ, କୋରାପୁଟ ସଦର, କୋଲାବ, ଥାର୍ଡ଼ ବାଟାଲିଅନ ଏସବୁ ସମୂହ ଭାବରେ ଆଟାକ୍ କରାଯାଇଥିଲା। ଆଉ ନକ୍ସଲ ଇତିହାସରେ ସେ ଇତିହାସ ହେଇଗଲା, କାରଣ ଏତେ ଆର୍ମସ୍ ଆମୁନେସନ୍ ୱିଦାଉଟ୍ ଏନି କାଜୁଆଲିଟି ଟୁ ଦ ନକ୍ସଲ। କାଉଣ୍ଟର କରିବା ପାଇଁ ଆମେ ସେତେ ସକ୍ଷମ ନଥିଲେ, ଆପଣ ବି କିଛି କରିପାରୁନଥିଲେ? ନାଇଁ ନାଇଁ, ସେତେବେଳେ ହଠାତ୍ ମୁଁ ଟାଉନ୍ ଭିତରେ ଏମିତି ଏତେ ମାଓବାଦୀ ଥିବେ ମୁଁ କଳ୍ପନା ବାହାରେ ଥିଲେ, ସେମାନେ ଆନ୍ଧ୍ର ପୋଲିସର ବାହାନା କରିକିନା ମୋତେ ଟ୍ରାପ୍ କରିଦେଇଥିଲେ। ଆଚ୍ଛା, ହଁ, ଆପଣଙ୍କ ପାଖରେ ଆର୍ମ ଆମୁନେସନ୍ ଥିଲା? ମୋ ପାଖରେ ଥିଲା, ମୋ ସୁରକ୍ଷା କର୍ମୀ ଆଉ ମୋ ପାଖରେ ଥିଲା, ଆର୍ମସ୍ ଥିଲା। ଆମେ ତାକୁ ଇନର ପାଉଚରେ ରଖିଥିଲୁ, କିନ୍ତୁ ସେମାନେ ଯେଉଁ ପ୍ରକାର କନଫାଇନ୍ କରିଦେଲେ ଆମେ ଆଉ ସେମାନେ ବି ଜାଣିପାରିଲେନି ଆମ ପାଖରେ ଆର୍ମସ୍ ଅଛି କି ଆମେ ବି ଆଉ ଏତେ ସଂଖ୍ୟକ ମାଓବାଦୀଙ୍କୁ ଆମେ ସେ ଗୋଟେ 9mm ପିସ୍ତଲରେ ମୁକାବିଲା କରିବାଟା ସକ୍ଷମ ନଥିଲା। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ସେ ବେକାର ସ୍ଥିତି, ବର୍ତ୍ତମାନ ସ୍ଥିତି କେତେ କ'ଣ ଫରକ ଆପଣ ଦେଖୁଛନ୍ତି? ପ୍ରକୃତରେ ଏଠି ଗଣତନ୍ତ୍ରର ବିଜୟ ହୋଇଛି? ମାନେ ମୁଁ ମୋର ଥାନାର ଅଭିଜ୍ଞତା ଆଉ ଏ ମାଟିର ପିଲା ହିସାବରେ ମୁଁ କହିବି, ସବୁବେଳେ ସମସ୍ତେ ଗୋଟେ ଏଜେଣ୍ଡା ଥାଏ, ଏବେ ପଲିଟିକାଲ ପାର୍ଟି କୁହନ୍ତୁ କି ମାଓବାଦୀର, ତାଙ୍କର ଆଇଡ଼ିଓଲୋଜି, ସମସ୍ତେ ଏ ଆଦିବାସୀ ହରିଜନ ଏମାନଙ୍କ ପାଇଁ ଗିରିଜନ ପାଇଁ କାନ୍ଦୁଛନ୍ତି ସମସ୍ତେ, କିନ୍ତୁ କାହା ଆଖିରେ ଲୁହ ନୁହଁ, ଏଇଟା କଥା। କିନ୍ତୁ ପ୍ରାକ୍ଟିକାଲି ଆମେ ଦେଖିବାକୁ ଗଲେ ମାଓବାଦୀ ମଧ୍ୟ ସେଇଆ, ମୁଁ କହିବି ଆଜିକା ଦିନରେ ଏଇ କହିବି ମାଓବାଦୀ ଲୋକଙ୍କର ଆଦିବାସୀଙ୍କର କେମିତି କେମିତି ନିଜ ନିଜଲ ଥିଲେ ମୁଁ କହିବି ଆପଣ ପ୍ରଶ୍ନ। ଆଜି ଯାଏଁ ଏ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, 100ର 100 ପିଲାଙ୍କୁ ଭଲ ଶିକ୍ଷା ଦେବ, କେଉଁ ଶିକ୍ଷକକୁ କେବେ ସେମାନେ ଥ୍ରେଟନ୍ କରିଛନ୍ତି ପାଠ ପଢ଼େଇବାକୁ? ନାଇଁ ନାଇଁ, ଏ ଅଞ୍ଚଳ ଲୋକ ପାଠ ପଢ଼ିବାକୁ ହେବ ନାହିଁ, ସେମାନଙ୍କର ଉଦ୍ଦେଶ୍ୟ ପାଠ ପଢ଼ିଲେ ସେମାନେ ଟାଉନକୁ ଯିବେ ଆଉ ଆଙ୍କ ସଂଗଠନକୁ ସାହାଯ୍ୟ କରିବେନି, ତେଣୁକରି ସେମାନେ ଚାହାନ୍ତି ଏ ଅଞ୍ଚଳ ଲୋକ ପାଠ ନ ପଢ଼ନ୍ତୁ, ମୂର୍ଖ ରୁହନ୍ତୁ ସମସ୍ତେ, ଏଟା ହେଲା ପ୍ରଥମେ। ଏ ଅଞ୍ଚଳର ବିକାଶ ନ ହଉ, ଗୁରୁପ୍ରିୟା ସେତୁ ନ ହଉ, କମ୍ୟୁନିକେ ରୋଡ଼କୁ ବିରୋଧ କରୁଥିଲେ ସେମାନେ, ରୋଡ଼ କମ୍ୟୁନିକେସନ୍ ହେବନି, ରୋଡ଼ କମ୍ୟୁନିକେସନ୍ ହେଲେ ପୋଲିସ ଆସିବ ସେମାନଙ୍କୁ ଇଏ କରିବ, ବିଚ୍ଛିନ୍ନ ହେଇକିନା ସବୁଦିନ ଥାଉ, ଅଶିକ୍ଷାରେ ରୁହନ୍ତୁ, ବିଚ୍ଛିନ୍ନ ହେଇକି ଥାଉ, ସ୍ୱାଭିମାନ ନ ହଉ, ଉନ୍ନତି ନ ହଉ, ନ ହଉ, ଲୋକେ ପାଠ ନ ପଢ଼ନ୍ତୁ, ନ ପଢ଼ନ୍ତୁ, ବିକାଶ ନ ହଉ, ନ ହଉ, ତାହେଲେ ଆପଣ କେମିତି କହୁଥିଲେ ଯେ ସେ ଚାହୁଁଛନ୍ତି ବିକାଶ ବୋଲିକି? ଆପଣ ଆଉଥରେ ଠିଆ ହେଇ କୁହନ୍ତୁ ଯେ ଆପଣ ତାଙ୍କୁ କହୁଥିଲେ ଯେ ତାଙ୍କର ମଧ୍ୟ ଆଇଡ଼ିଓଲୋଜି ଅଛି, ସେମାନେ ମଧ୍ୟ ତିନିଟା ନୀତି ନିଅନ୍ତି। ପ୍ରଥମ ମତେ କହିଲେ ଯେ ଅଞ୍ଚଳବାସୀ ଯିଏ ଖାଇବା ପାଉନି, ଗୋଡ଼ରେ ଜୋତା ନାହିଁ, ତମେ ରାସ୍ତା କରିକି ନିର୍ମାଣ କରିକି ଏମାନଙ୍କୁ ପକେଟ ରଖି କ'ଣ ପ୍ରଥମ କହିଲେ ଘର ଦିଅ, ତାପରେ ଇରିଗେସନ କର, ତାପରେ ଯାଇକିରି ତାଙ୍କର ଜୋତା ପିନ୍ଧିଲା ପରେ ତମେ ରାସ୍ତାଘାଟ ତିଆରି କର। ତାଙ୍କର ଆଇଡ଼ିଓଲୋଜି କ'ଣ? ତାହେଲେ ତାଙ୍କର ଆଇଡ଼ିଓଲୋଜି ହେଉଛି ଯଦି ଆମେରିକାର ଲୋକଗୁଡ଼ା ଯଦି ଭଲ ଭାବରେ ଖାଦ୍ୟପେୟ କରି ବସବାସ କରିପାରୁଛନ୍ତି ଆମର ଏ ଅଞ୍ଚଳକୁ, ଆମେ ରହିଲା ପରେ ସରକାର ବି ଚାହୁଁନି ଏପର୍ଯ୍ୟନ୍ତ, ତେଣୁକରି ଆମେ କ'ଣ ମାନେ ସରକାରକୁ କ'ଣ ଚେତାବନ ଦେବୁ ଯେ ଏ ଅଞ୍ଚଳବାସୀ ଠିକ୍ ଖାଦ୍ୟପେୟ ରହିବାର? ଆପଣ ତାହେଲେ କେଉଁଠି ନା କେଉଁଠି ସମର୍ଥନ କରୁଥିଲେ ତାଙ୍କୁ? ସମର୍ଥନ ନାହିଁ, ମାନେ ସେ ତାଙ୍କର ଆଇଡ଼ିଓଲୋଜିକି ମୁଁ ସମର୍ଥନ ଦେଉଥିଲି, ଯେହେତୁ ଯେ ସେ କହୁଥିଲେ ଗରିବ ଲୋକଙ୍କୁ ଫାଷ୍ଟରେ ଖାଇବାକୁ ଦିଅ ଆଉ ରହିବାକୁ ଦିଅ, ରହିବାକୁ ଦିଅ, କଲେକ୍ଟର କହିଲା ପରେ ସେ ହଜାର ହଜାର ଦେଲେ ଗୋଟେ ଅସୁବିଧା। ସାଧାରଣ ଲୋକ ଯଦି ମାଓବାଦୀଙ୍କ ଆଇଡ଼ିଓଲୋଜି ସମର୍ଥନ କରିବେ, ତାଙ୍କ ସିମ୍ପାଥି ଗେନ୍ କରିବେ, ତାହେଲେ ସେ ତାଙ୍କର କାୟା ବିସ୍ତାର କରିପାରିବେ, ଏକ। ଦୁଇରେ ଯାହା ବୁଦ୍ଧବାବୁ କହୁଥିଲେ ଯେ ସେମାନେ ଚାହୁଁଥିଲେ ଯେ ଅଞ୍ଚଳର ଲୋକ ପାଠ ନ ପଢ଼ନ୍ତୁ, ଏ ଅଞ୍ଚଳର ବିକାଶ ନ ହଉ, ଏ ଅଞ୍ଚଳରେ ବିଜୁଳି ନ ଲାଗୁ, ଏ ଅଞ୍ଚଳରେ ଗମନାଗମନ ନ ହଉ, ଯଦି ସେମାନେ ଏଇଆ ଚାହୁଁଥିଲେ ତାହେଲେ ସେମାନେ କ'ଣ ଆଦିବାସୀଙ୍କ ଭଲ ଚାହୁଁଥିଲେ? ଦେଖନ୍ତୁ, ଯଦି ଯେଉଁ ପ୍ରକାର କହିଲେ, ଯେଉଁ ପ୍ରକାର ମାଓଗଡ଼ ରୂପେ ଥିଲା ଦିନେ ସ୍ୱାଭିମାନ ଅଞ୍ଚଳ, ତ ମାଓବାଦୀଙ୍କର ବନ୍ଧୁକ ମୁନରେ ଶାସନ ହେଉଥିଲା, ଏ କଥା କହିବା କିଛି ଭୁଲ ନୁହଁ। ମାଓବାଦୀଙ୍କର ବନ୍ଧୁକ ମୁନରେ ଅଞ୍ଚଳ ଶାସନ ହେଉଥିଲା ଆଉ ସେମାନେ ରକ୍ତର ହୋଲି ମଧ୍ୟ ଏଠି ଖେଳିଛନ୍ତି। ତେଣୁ ସେତେବେଳେ ଯେଉଁ ଲୋକ ସେମାନଙ୍କୁ ସମର୍ଥନ କରୁଥିଲେ ବୋଲି କୁହାଯାଉଥିଲା, ଯଦି ଆମେ ଦେଖିବା ପୂର୍ବ 5 ବର୍ଷ ପୂର୍ବେ ମଧ୍ୟ ଲୋକ ସମର୍ଥନ କରୁଥିଲେ ବୋଲି ହିଁ କୁହାଯାଉଥିଲା, କିନ୍ତୁ ଲୋକ ଡରିକି ସମର୍ଥନ କରୁଥିଲେ ନା ନିଜ ମନରୁ ସମର୍ଥନ କରୁଥିଲେ, ତାହା ଜାଣିବାରେ ଡରିକି ସମର୍ଥନ କରୁଥିଲେ ବୋଧେ ପଏଣ୍ଟ ରହିଛି। ଠିକ୍, ବିକାଶ ପାଇଁ ଠିକ୍ ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ। ଆପଣ କୁହନ୍ତୁ, ଆଜ୍ଞା ଆପଣ କୁହନ୍ତୁ ଯେ ଡରିକି ଆପଣ ତ ଜନପ୍ରତିନିଧି ଥିଲେ, ଜନପ୍ରତିନିଧି ମ୍ୟାଡ଼ାମ୍ ମଧ୍ୟ ଥିଲେ, ମ୍ୟାଡ଼ାମ୍ଙ୍କୁ ଯାହା କହୁଛନ୍ତି ଆପଣ ସେଥିରେ ଏକମତ ଯେ ପ୍ରକୃତରେ ଜନପ୍ରତିନିଧିମାନଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ, ଯେଉଁଥିପାଇଁ କି 2017ରେ ନିର୍ବାଚନଟି ହୋଇପାରିଲାନି? 2017 ଅନୁଭୂତି କୁହନ୍ତୁ ଆପଣ ପ୍ରକୃତରେ। ନାଇଁ, ବାସ୍ତବ କଥା ଆଜ୍ଞା, ଡରିକିରି ହିଁ ଏଠିକାର ସମସ୍ତ ଲୋକଙ୍କୁ ପଚାରନ୍ତୁ, ସେ ଡରିକି ଏକା ଯାଉ, କିଏ ଖୁସିରେ ଯାଉନାହାନ୍ତି ଆଜ୍ଞା, ଏଠି ସମସ୍ତେ ସମସ୍ତେ ବିବେକକୁ ପଚାରନ୍ତୁ, କିଏ ବି ଖୁସିରେ ତାଙ୍କ ପାଖେ ଯାଉନାହାନ୍ତି, ଡରିକିରି ଏକା ଯାଉଛନ୍ତି ସମସ୍ତଙ୍କୁ ଡର। ଆରେ ଗୋଟେ ଚିଠି ଆସିଲା ପରେ ରାତି ସାରା ଶୋଇବା ନାହିଁ, ଖାଇବାକେ ଅରଣ ଯାଏ ନା, ଗୋଟେ ଯେ ଆଜି ଏକା ଖାଲିକେ ଡାଜିବି ମୁଇଁ, ମାରିଦେବା କି କଣଟା କରବା ବୋଲି ଡର ଏକା ସମସ୍ତଙ୍କ ଡର ଥିଲା ଆଜ୍ଞା। ଏବେ ସେ ଡର ଅଛି? ଏବେ ଏବେ ଟିକେ ନାହିଁ ଆଜ୍ଞା, ଏବେ ତ ରାତି ଦିନ ପୋଲିସ ବୁଲୁଛି, ଏବେ ଟିକେ ଶାନ୍ତିରେ ରହୁ, ଡର କମିଛି, ଶାନ୍ତିରେ ରହୁ। ଗଣତନ୍ତ୍ରର ବିଜୟ ହେଇଛି ଆଜ୍ଞା? ଗଣତନ୍ତ୍ର ମାନେ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଏଥିରେ ଆପଣ ନିର୍ବିଘ୍ନରେ ପାଳନ କରିପାରୁଛନ୍ତି?
ତ୍ରିରଙ୍ଗା ଉଡେଇ ପାରୁଛନ୍ତି ତାହେଲେ ସ୍ୱାଭିମାନ ଅଞ୍ଚଳରେ ଗଣତନ୍ତ୍ର ବିଜୟ ହେଇଛି ବୋଲି କୁହାଯିବ। ଆଜ୍ଞା ଦେଖନ୍ତୁ ଆଜ୍ଞା ମୁଇଁ କହିବାଟା ଆମେ ନିଜେ ଜାଣିବା କଥା ପୁରା ଡଙ୍ଗା ସକାଳେ ଗୋଟେ ତୋର ଲଙ୍ଗାଇଦେବା ସଞ୍ଜ ବେଲେ ଦିନ ବେଲେ ବନ୍ଦ କରିଦେବା ସବୁ କାମ ସାରିଲା ବେଲେ ଆମର ଫୁଲସ ଆଜ୍ଞା ମାନେ ବି ଏଠି କାମ କରି ଆସ ଦିନ ଯାକ କାମ କରି ସଞ୍ଜ ବେଲେ ଲଙ୍ଗାଇବାର ଡଙ୍ଗା ଆଚ୍ଛା ସେମିତି କରି ଶହୀଦ ସ୍ତମ୍ଭ ତିଆରି ହେଇଥିଲା ଜୋର ଜବରଦସ୍ତ ଆପଣ କାମ କରିଥିଲେ ଆଜ୍ଞା ଜୋର ଜବରଦସ୍ତ ବୋଲେ ଆଶା କାମ କରିବାର ତୁମର ଆମର ପଞ୍ଚାୟତଟା ତୁମେ ନ କଲେ କିଏ କରବା ଆଚ୍ଛା ବୋଲେ ଡୋର କେ ମାଟ କେ ସବୁ ଆସିକରି କୋର୍ଟତେ ରହିଲୁ ଆର ରାତି ଦିନ ଦିନ ବେଲେ ଘରର କାମ ଗୋଟେ ବୋଲି କରବାର ଦିନ ବେଲେ ଗୋଟେ ଗୋବିନ୍ଦ ଆଜ୍ଞା କହୁଥିଲେ ଯେ ଆହୁରି ବର୍ତ୍ତମାନ ତିନିଟା ପଞ୍ଚାୟତରେ ଆମ ଦବଦବା ଅଛି ଯନ୍ତ୍ରୀ ଗୋଟା କହୁଥିଲେ ରାଲେ ଗୁଡା ଗୋଟେ କହୁଥିଲେ ଆଉ ଗୋଟେ ପଞ୍ଚାୟତ ତିନିଟା ପଞ୍ଚାୟତ ଏବେ ବି ତାଙ୍କ ଦବଦବା ଅଛି। ଆଜ୍ଞା ଆମେ ତ କୁଆଡ଼େ ବୁଲୁ ନାହିଁ ଆମର ଘରେ ଘର ହେଲେ ଆମର ଆମର ପଞ୍ଚାୟତ ମାତ୍ର ଟିକେ ଏବେ ଟିକେ ଶାନ୍ତି ଏବେ ଆପଣ ନିର୍ଭର ବୁଲୁଛନ୍ତି ତ ସ୍ୱାଭିମାନ ଅଞ୍ଚଳରେ ନିର୍ଭର ବୁଲୁଛୁ ନିର୍ଭର ଲୋକ ବୁଲୁଛନ୍ତି ଆଜ୍ଞା ଏଠିକାର ଲୋକ ନିର୍ଭର ରହୁଛନ୍ତି ଏଠିକାର ଲୋକ କିନ୍ତୁ ରାଲିଗାଡ଼ା ଧୂଳିପୁଟ ଯନ୍ତ୍ରୀ ଗାଜୁଲ ମାମାଡ଼ି ଅଣ୍ଡ୍ରାଫାଲି ଏଠି ପିଲାଙ୍କ ଭିତରେ ଭୟ ରହିଛି ମନରେ ଭୟ ଥିଲା କି ସ୍କୁଲକୁ ଗଲେ କାଳେ ଲାଲ ବାହିନୀ ଆସିବେ ବନ୍ଧୁକ ଦେଖେଇବେ ପାଠ ପଢ଼େଇ ଦେବେନି ଏମିତି ପିଲାଙ୍କ ଭିତରେ ଭୟ ଅଛି। ଆପଣ ତ ପାଠ ନିଜେ ପଢ଼ିଛନ୍ତି ଏବେ ପିଲାଙ୍କୁ ପଢ଼ାଉଛନ୍ତି କୁହନ୍ତୁ ଯୋଉ ଟାଇମରେ ମୁଁ କେତେ ଅଷ୍ଟମ ନବମ ପଢ଼ିଲା ଟାଇମରେ ବହୁତ ଥିଲା କାରଣ ସେ ଟାଇମରେ ବହୁତ ଆମ ଗାଁରେ ବି ଥିଲେ ତାପରେ ଘରେ ଘରେ ଆସି ସବୁ ଧମକ ଦେଉଥିଲେ କୁଆଡ଼େ କାମକୁ ଗଲେ ତାପରେ ଆମ କାମରେ ସାମିଲ କରୁନ ଖାଲି ତମ କାମରେ କରୁଛ ଆମକୁ ଖାଇବା ପାଇଁ ଦେଉନ ତାପରେ ଭଲସେ ଯଦି ଖାଇବା ପାଇଁ ନଦେଲେ ସେମାନେ ବହୁତ ଧମକ ଦେଉଥିଲେ ତାପରେ କୁକୁଡ଼ା ଏମିତି କୁକୁଡ଼ା ଛେଲି ସବୁବେଳେ ସେମାନେ ମାଂସ ଜିନିଷ ଖାଉଥିଲେ ଆଚ୍ଛା ସେମାନେ ଚାହୁଁଥିଲେ ଯେ ପିଲା ପାଠ ନ ପଢ଼ନ୍ତୁ ସମସ୍ତେ ମୂର୍ଖ ହୋଇଥାନ୍ତୁ ଆପଣ କିନ୍ତୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଆଜ୍ଞା କୋଉ ଗାଁ ଆପଣଙ୍କର ବେଜିଂ ସାର୍ ପଣସପୁର ପଞ୍ଚାୟତରୁ ପଣସପୁର ପଞ୍ଚାୟତ ଏବେ ବି ସେଠି ଲୋକଙ୍କ ଭିତରେ ଭୟ ଅଛି ଅଛି ସାର୍ ବହୁତ ଅଛି ଏବେ ବି ଅଛି ସେଥିପାଇଁ ବୋଲିକି ସରକାର ଦେଖୁଛନ୍ତି ଆହୁରି ରାତି ରାତି ସାର୍ ଭଲସେ ସବୁ ନାହାନ୍ତି ତାପରେ ଗୋଟେ ଗୋଟେ ପାଖରେ ନିଆଁ ଲଗାଇଲେ ବି ସେଠି ଲୋକ ଯାକ ରାତି ରାତି ଯାକ ରହୁଛନ୍ତି ଲୋକ ରାତିରେ ଶୋଉ ନାହାନ୍ତି ଡରିକି ଆଚ୍ଛା ମାନେ ନିଆଁ ଲଗେଇକି ଉଜାଗର ରହୁଛନ୍ତି ରାତି ରାତି ସାରା ଆଜ୍ଞା କ'ଣ ପାଇଁ ନକ୍ସଲ ଜଗୁଛନ୍ତି ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଛୋଟ ପିଲା କହୁଛି ଆପଣ କୁହନ୍ତୁ ଯେ ଏ ଲୋକଙ୍କ ଭିତରେ ଯେଉଁ ଭୟ ଅଛି ଆଣନ୍ତୁ ଲୋକଙ୍କ ଭିତରେ ଭୟ ଅଛି ସେ ଭୟ BSF ନାଇଁ ଆପଣ କୁହନ୍ତୁ BSF କ୍ୟାମ୍ପ ଆସିଲାଣି ମୁଁ ସେତେବେଳେ ବୟସ ମୁଁ ସେଠୁ ନକ୍ସଲ ଲିଡର ଆଚ୍ଛା ଶୁଣନ୍ତୁ ମୁଁ କହିବି ସିଧା ଆପଣ ମାନେ କିଛି ପଚାରିବା ଦରକାର ନାହିଁ ଏରିଆ ଲୋକ କାଲମେଲା ପଡ଼ିଆ ବସ୍ତର ବିଶାଖାପାଟନା ପର୍ଯ୍ୟନ୍ତ ମୋତେ ଚିହ୍ନିଛନ୍ତି ହେଲା ମୁଁ ହଉଛି 82 ମସିହାରୁ ନକ୍ସଲ ଲିଡର ଥିଲି ନକ୍ସଲ ସେତେବେଳେ ନକ୍ସଲରେ ବନ୍ଧୁକ ବହି ବୁଲୁଥିଲି ଆମ ସରୋଜ ଆଜ୍ଞା ବି ଜାଣିଛନ୍ତି ହେଲା କି ନାହିଁ ତାପରେ ମୁଁ 97 ମସିହାରେ ଛାଡ଼ି ଦେଇଛି ଏମିତି ଛାଡ଼ିଲେ କାହିଁକି ଛାଡ଼ିଲେ ବୋଲେ ତା ଅର୍ଥ ମୁଁ କହିବି କାହିଁକି ସେତେବେଳେ ଶୁଣନ୍ତୁ 82 ମସିହାଠୁ 97 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଓଡ଼ିଶାକୁ ନକ୍ସଲକୁ ସମର୍ଥନ କରୁଥିଲା ଆଚ୍ଛା କାହିଁକି ସେମାନେ ଭଲ ଶିକ୍ଷା ଦୀକ୍ଷା ଦେଇଥିଲେ ଲୋକମାନଙ୍କୁ ଜ୍ଞାନ ବତାଉଥିଲେ ସେତେବେଳେ ଲୋକ ଲେଗିଟି ପିନ୍ଧିଥିଲେ ଆଜ୍ଞା ଆମେ ଗାଧୋଉ ନଥିଲେ ଅଣ୍ଟା ଦୌଡ଼ି କାଟୁଥିଲୁ ଲୋକମାନଙ୍କୁ ଗଛା ମାରାଉଥିଲୁ ହେଲା ଗାଁ ଗାଁ ବୁଲିକରି ସାବୁନରେ ହେଲେ ସେତେବେଳେ ତିତି ଆମର ଗୋବିନ୍ଦ ପାତ୍ର ଆଜ୍ଞା କହିଲା ଠିକ୍ କଥା ସେତେବେଳେ କାହିଁକି ସେତେବେଳେ ତିତି ନଥିଲା ସେମିତି ଆମେ ଲୋକମାନଙ୍କୁ ଚିତ୍ରକଣ୍ଡା 10 3 ରାଲି ବି କରିଛୁ କାଲମେଲା ସାଇଡ଼ରେ କଷାମାଡ଼ି ତାପରେ ଆମର ଟେକଗୁଡ଼ାର ଗାଦୁ ସେ ଏରିଆ ଲିଡର ଥିଲେ ନା ଆପଣ ବନ୍ଧୁକ ନିଜେ କାନ୍ଦେଇ ଯାଉଥିଲେ ହଁ ନିଜେ ବନ୍ଧୁକ କାନ୍ଦେଇ ତାମାନେ ଆମର କ୍ୟାଡର ଥିଲେ କ୍ୟାଡର ଥିଲେ ଚଳେଇ ନାହାନ୍ତି କେବେ ବନ୍ଧୁକ ନା ଆଉ ଚଳାଇଛି ହେଲେ ମଧ୍ୟ ଆମକୁ ସେମିତି ଏତେ ହେଇନି ମାନେ ମାରି ନାହାନ୍ତି ସେତେବେଳେ ନାହିଁ ନଥିଲେ ଲୋକଙ୍କୁ କିନ୍ତୁ ବନ୍ଧୁକ ଦେଖି ଭୟ କରିଛନ୍ତି ନାଇଁ ଭୟ କିଛି ନାହିଁ ଆମେ କମିଟି କ'ଣ ଥିଲା ଭୟ କିଛି ନାହିଁ ସେମାନଙ୍କୁ ଭୟ କରାଇବାର ନାହିଁ ସିଧା ଦେଖ ବାବୁ ଏ ଜିନିଷ ଏମିତି ଅଛି ଆମେ ସଚେତନ ହେବାର ଅଛି ରାସ୍ତାଘାଟ କରିବାର ଅଛି ପାଠ ପଢ଼ବାର ଅଛି ଗାଁ ଗାଁ ବିଜୁଳି ବତୀ ଆଣିବାର ଅଛି ଆମେ ରାଲି କରିଥିଲୁ ଆଜ୍ଞା ଲୋକମାନଙ୍କୁ ନେଇକରି ହେଲା ବନ୍ଧୁକ ବହି କରି ବି ସାଧା ଡ୍ରେସ୍ ପିନ୍ଧିକରି ଲୋକ ଆପଣ ସମର୍ଥନ କରୁଥିଲେ ରାଲି କରାଉଥିଲୁ ଲୋକ ଆପଣ ସମର୍ଥନ କରୁଥିଲେ ସମସ୍ତେ ଆପଣ ଲୋକଙ୍କୁ ମାନୁନଥିଲେ ସମସ୍ତେ ଜାଣିଛନ୍ତି ଆଜ୍ଞା ଏଠି ଲୋକମାନେ ତ ବାତ୍ୟା ବହି ଆମେ ତ ଜାଣିନୁ ନା ଆପଣ ଲୋକଙ୍କୁ ଜାଣିନାହାନ୍ତି ବାତ୍ୟା ବହି କରି ଯାଉଥିଲେ ଆପଣ ଲୋକଙ୍କୁ ମାରୁଥିଲେ କି କାହାକୁ ନା ଆଚ୍ଛା ଆପଣ ଲୋକଙ୍କର ବନ୍ଧୁ ଥିଲେ ହଁ ବନ୍ଧୁ ଆପଣ ଚାହୁଁଥିଲେ ଲୋକଙ୍କ ଏଇ ଅଞ୍ଚଳ ଲୋକ ବିକାଶ କରନ୍ତୁ ସେମାନେ ପାଠ ପଢ଼ନ୍ତୁ ଘରେ ବିଜୁଳି ଜଳୁ ଗାଁକୁ ରାସ୍ତା ହଉ ହଉ ଆପଣ ଚାହୁଁଥିଲେ ଚାହୁଁଥିଲେ ନକ୍ସଲ ବି ଚାହୁଁଥିଲେ ଏବେ କିନ୍ତୁ ଚାହୁଁନାହାନ୍ତି ଏବେ କିନ୍ତୁ ଚାହୁଁନାହାନ୍ତି ବୋଲେ ସେ ଏବର ସ୍ଥିତି କହିବା କିନ୍ତୁ 2002-3 ଷ୍ଟାର୍ଟ ହେଲା କାହିଁକି
ଲୋକମାନଙ୍କୁ ମର୍ଡର୍ କରିବା ପାଇଁ। ସେତେବେଳେ ବି ଥିଲା ଆନ୍ଧ୍ର ମର୍ଡର୍ ହଉଥିଲା, ସରୋଜ ଆଜ୍ଞା କହିଲେ ଆନ୍ଧ୍ର ଗ୍ରାଉଣ୍ଡ ସହିତ ବି ବୁଲିଛି ବୋଲି ବୁଲିଛନ୍ତି ଆଜ୍ଞା। ଆପଣ ବୁଲିନାହାନ୍ତି? ନା ମୁଁ ଗ୍ରାଉଣ୍ଡ ନାହିଁ, ନକ୍ସଲ ନାହିଁ, ନକ୍ସଲ ସହିତ ବୁଲିଥିଲେ କେବେ ଫାୟାରିଂ କରିନାହାନ୍ତି କାହାକୁ? ନାଇଁ ଫାୟାରିଂ ଆମର ସେତେବେଳେ ଏତେ ହଉନଥିଲା। ଆଚ୍ଛା, ହେଲେ କାହିଁକି ସରକାର ବି ଆମକୁ ସମର୍ଥନ କରିଥିଲେ, ବଡ଼ିଗାଡ଼ା କ୍ୟାମ୍ପ ବଡ଼ପାଡ଼ା କ୍ୟାମ୍ପ ସରକାର ସମର୍ଥନ କରୁଥିଲା ସେତେବେଳେ, ଭୋଜି କୁକୁଡ଼ା ଜନତା ପାଇଁ କ୍ୟାମ୍ପ ଚାଲି କାଟି କରି ଭୋଜି ଦେଉଥିଲେ ଡାକି କରି ନକ୍ସଲ ମାନଙ୍କୁ। ନାଇଁ ତ ଆପଣ ମିଛ କଥା କହୁଛନ୍ତି, କାହିଁକି ମିଛ କଥା ଆଜ୍ଞା କରୁଥିଲେ? ସତ କଥା, ସରକାର ସମର୍ଥନ କରୁଥିଲେ? ତଥ୍ୟ ଉପରେ, 60 ଦଶକରୁ ଡ୍ୟାମ୍ ପ୍ରୋଜେକ୍ଟ ବାଲିମେଲା ଡ୍ୟାମ୍ ପ୍ରୋଜେକ୍ଟ ଆରମ୍ଭ ହେଲା। ପ୍ରଥମେ 1969 ମୋର ଜନ୍ମ ସେ ବର୍ଷ 69ରେ କେସ୍ ନମ୍ବର 58 120B 153A 506 ଦଫାରେ ଦେଖନ୍ତୁ, ଡିବିଏନ୍ ପଟ୍ଟନାୟକ, ନାଗଭୂଷଣ ପଟ୍ଟନାୟକ, ଏସ୍କେ ବିଶ୍ୱାସ, ସେମାନେ ମାଓବାଦୀ ସଂଗଠନର ପୁରୁଖା ନେତାମାନେ ସେମାନେ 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 ପ୍ରଥମ ଦଫାରେ କେସ୍ ହେଇଥିଲା 1958 କେସ୍ 1969ରେ। ଆପଣ ଯେଉଁ କହିଲେ କିଛି କରୁନଥିଲେ, ହିଂସାତ୍ମକ ପନ୍ଥା ଉପରେ କହିବି, 2 କେସ୍ ଚିତ୍ରକୋଣ୍ଡା ଥାନାର କେସ୍ ନମ୍ବର 4588 ଜଣେ ଫରେଷ୍ଟ ଗାର୍ଡ଼କୁ ସେମାନେ ଆସଲ୍ଟ କରିଥିଲେ, ସିଭିଅର୍ ଆସଲ୍ଟ କରିଥିଲେ, ଦଫା ହେଉଛି 341, 323, 325, 34 IPC। ଆପଣ ଯେ କହୁଥିଲେ ହିଂସାତ୍ମକ ପନ୍ଥା ଆପଣ ନଉଥିଲେ, ମୁଁ ସେ ଉପରେ କାଉଣ୍ଟର କରୁଛି ଆପଣଙ୍କୁ। ଚିତ୍ରକୋଣ୍ଡା କେସ୍ ନମ୍ବର 12/1990 ଡକାୟତ କେସ୍ରେ 395 କେସ୍ରେ ହେଇଛି ସେଠି, ସେତେବେଳେ ଜନତା ପାଇଁ ମାର୍କେଟରେ ରବରୀ କେସ୍ କରିଛନ୍ତି, ଆଉ 92 ହତ୍ୟା କେସ୍ ହେଇଛି, ଆଉ 93 କେସ୍ରେ ମଧ୍ୟ ହତ୍ୟା କେସ୍ ହେଇଛି। ନାଇଁ ନାଇଁ 98 ନାଇଁ, ଆମେ 97 ଛାଡ଼ି ଦେଇଛୁ, ଛାଡ଼ିଦେଲେ ହେଲା କି ନାହିଁ, 82 97 ପର୍ଯ୍ୟନ୍ତ ଆମେ ଛାଡ଼ି ଦେଇଛୁ ହେଲା। ସେ ଜିନିଷକୁ ଏବେ ଆପଣ ସମର୍ଥନ କରୁଛନ୍ତି ତାଙ୍କ ନୀତିକୁ? ଶୁଣନ୍ତୁ ମୁଁ କହିବି ସେ ଜିନିଷ, ହେଲେ 97 ପର୍ଯ୍ୟନ୍ତ ଛାଡ଼ିଦେଲୁ, ଛାଡ଼ିଦେଲା ପରେ କ'ଣ କଲୁ, ଜନସାଧାରଣଙ୍କର ଖାମଦାମ ପଞ୍ଚାୟତ ଉପରେ ଗଲୁ ହେଲା କି ନାହିଁ, ହେଲେ ସରପଞ୍ଚକୁ ପଚାରବାର କ'ଣ କାମ କରୁଛ, କାହିଁକି ଲୋକ କାମ ଡେଭଲପମେଣ୍ଟ କରୁନ, ଲୋକ କାହିଁକି କାମ ଦେଉନ, ନିଜେ ସରପଞ୍ଚ ଭାଇମାନେ ସେତେବେଳେ କରିଥିଲେ, ନିଜେ କଣ୍ଟ୍ରାକ୍ଟର, ନିଜେ ସରପଞ୍ଚ ଭାଇମାନେ, ନିଜେ ଠିକାଦାର ସେମାନେ, ସବୁ କାମ ସବୁ ପଞ୍ଚାୟତରେ ସେମିତି ଚାଲିଛି। ମୁଁ ଟିକେ ଅଟକଉଛି, ଏଇ ଯେଉଁ ସେତୁ ଆପଣ ଦେଖୁଛନ୍ତି, ସେତେବେଳେ ତ ସେତୁ କାମ ଆରମ୍ଭ ହେଲାଣି, ପାଖାପାଖି 50 ବର୍ଷ ହେଲାଣି ଚାଲିଥିଲା, କାମ ହବ ବୋଲି ଚାଲିଥିଲା, ସେତେବେଳେ ଆପଣ ବିରୋଧ କରୁଥିଲେ ତାହେଲେ? ଶୁଣନ୍ତୁ, ଯେତେବେଳେ ମୁଁ କହିବି ସେ ଜିନିଷ କହିବି, ସେତେବେଳେ ସେତୁ ଯୋଉଟା ହବଟା ସେତୁ ବିରୋଧର କଥା ମୁଁ କହିପାରିବି ନାହିଁ। ଶୁଣନ୍ତୁ ଗୋଟେ ଜିନିଷ, ହେଲେ ମୁଁ କହିବି କ'ଣ ପାଇଁ କହିବି, ସେତେବେଳେ କ'ଣ କରିଥିଲେ, କିସ୍ କରିଥିଲେ, ସେ ଜିନିଷ ମୁଁ କହିବି, ସେ ଜିନିଷକୁ ପୁରା ଯିବା। ମହାଭାରତ ମୁଁ କହିଲି ପରା ଆଜ୍ଞା, ଯୋଉ ଜିନିଷ ମୁଁ ଯେତିକି କରିକି ଯାଉଛି ହେଲା, ଏ ପୁରା ମହାଭାରତ ଥିଲା, ମହାଭାରତ ବୋଲି ଏବେ ଆଜ୍ଞା କହିଲେ ଜନତା ପାଏ, ଜନତା ପାଇଁ ଆମେ ମିଟିଂ କରିଥିଲୁ ପୋଲିସ କ୍ୟାମ୍ପ ଥିଲେ, ହେଲେ ସେଠି ବି ବାତ ପାତ ଦେଇଛନ୍ତି, ରାତି ହେଇଥିଲା କି ନାହିଁ ଆଜ୍ଞା, ଟେଜ୍ ବନ୍ଦ ହେଇକରି ହେଲା, ସବୁ ପୋଲିସ ଭାଇମାନେ ସବୁ, ତ କେସ୍ ବାସ କୌଣସି ମର୍ଡର ଫର୍ଡର ହେଇନି, ଆମେ ଖାଲି ଡ୍ୟାନ୍ସ କଲୁ, ଗୀତ ନାଚ କଲୁ, ତାପରେ ପୁଣି ଆମେ ଛାଡ଼ିଲୁ। ମୋର କହିବା କଥା ଯେ ଯଦି ନକ୍ସଲ ମାନେ ଚାହୁଁଥିଲେ ଅଞ୍ଚଳର ବିକାଶ ହଉ, ବିକାଶ ହଉ, ଲୋକେ ପାଠ ପଢନ୍ତୁ, ଘରକୁ ବିଜୁଳି ଆସୁ, ଆସୁ ଘରୁ ରାସ୍ତା, ଗାଁକୁ ରାସ୍ତା ଯାଉ, ତାହେଲେ ଏଇ ବ୍ରିଜ ଯଦି ନ ହେଇଥାନ୍ତା ତାହେଲେ ହେଇଥାନ୍ତା କେମିତି? ତା ଜିନିଷ ମୁଁ କହିବି ଆଜ୍ଞା, କ'ଣ ହେଲେ ଶୁଣନ୍ତୁ, ଏବେ ଯୋଉ ଜିନିଷ ନ ହେବା ପାଇଁ କିଏ କହୁଛନ୍ତି, ଆମର ଲୋକ କହୁଛନ୍ତି ଯେମାନେ ନକ୍ସଲରେ ଅଛନ୍ତି ମିଲିସିଆ ମାନେ, ଏମାନେ ନେଇକରି ନକ୍ସଲକୁ ଉସ୍କାଇ କରି ବୁଲାଉଛନ୍ତି ପଏଣ୍ଟଟା, କାହିଁକି ସେମାନେ କମାଇବା ପାଇଁ, ସରକାରଠୁ କମାଇବେ, ନକ୍ସଲଠୁ କମାଇବେ, ନକ୍ସଲ କିନ୍ତୁ ଜାଣିପାରୁନାହାନ୍ତି। ଆଚ୍ଛା ହେଲା, ସେ ଜିନିଷଟା ଏଠି ଅଛି, ମିଲିସିଆ ବର୍ତ୍ତମାନ ଏ ଜାଗାରେ ବି ଅଛନ୍ତି ଲୋକ। ଆଚ୍ଛା, ଯେଉଁମାନେ ଖବର ଦେଉଛନ୍ତି, ସିଧା ସିଧା ଆଙ୍ଗୁଠି ଦେଖାବି କହିପାରିବି, ସେମାନେ ଶୋଷଣ କରୁଛନ୍ତି, ସେମାନେ କାଲିକୁ ରାସ୍ତା କଡ଼ରେ ବୁଝୁଥିଲା ଲୋକମାନେ ବି, ଆଜିକାଲି ଦିଲଦାଲ ନକ୍ସଲ ସହିତ ରହିକରି ଗାଡ଼ି ମଟର, ଆମେ କାହିଁକି 82 ନକ୍ସଲରେ ଥିଲୁ, 97 ଚାଲିଛୁ ଆମ ପାଖରେ କାହିଁକି, ଆଜିକାଲି ସମସ୍ତେ ଆଜ୍ଞା ମାନେ ଦେଖିଛନ୍ତି ଆମେ ଭଙ୍ଗା କୁଡ଼ିଆରେ ଅଛୁ କାହିଁକି? ଆଚ୍ଛା, ସେ ଜିନିଷ ବି ଦରକାର ପଡ଼ିଲେ ତାଙ୍କୁ ମାନେ ତଦନ୍ତ କରାଯାଉ, ଜନମଞ୍ଚ ଯଦି ଯେ ପ୍ରକୃତରେ ନକ୍ସଲ ମାନେ ବିକାଶ ଚାହୁଁଥିଲେ ନା ବର୍ତ୍ତମାନ ସରକାର ବିକାଶ ଚାହୁଁଛନ୍ତି, ଆଉ ସେତେବେଳେ କ'ଣ ହେଉଥିଲା ଏବେ କ'ଣ ହେଉଛି? ଏବେ ସ୍ୱାଭିମାନ ଅଞ୍ଚଳର ଲୋକେ ସେମାନେ ଭୟଭୀତ ନା ଭୟଭୀତ ନୁହନ୍ତି? ଗଣତନ୍ତ୍ରର ବିଜୟ ହେଇଛି ନା ନାହିଁ ସ୍ୱାଭିମାନ ଅଞ୍ଚଳରେ? ଦେଖନ୍ତୁ, ଗଣତନ୍ତ୍ରର ବିଜୟ ତ କୁହାଯାଇପାରିବନି, ଯେହେତୁ ନକ୍ସଲର ଭୟ ଏପର୍ଯ୍ୟନ୍ତ ଲୋକଙ୍କ ମନରେ ଅଛି। ଯେତେବେଳେ ଲୋକଙ୍କ ମନରୁ ନକ୍ସଲର ଭୟ
ମାନେ ପୁରାପୁରି ପଳେଇବ ସେତେବେଳେ ଗଣତନ୍ତ୍ରର ବିଜୟ ବୋଲି ଆମେ କହିବୁ। ପୁରାପୁରା ପୋଛି ହେଇନି, ପୋଛି ହେଇନି। ଆପଣ ଦେଖୁଛନ୍ତି ଯିଏକି ଆପଣଙ୍କର ଶିକ୍ଷାରେ ଏବେ ଯୋଉ ଝିଅ ଯିଏ ଥିଲା କହୁଥିଲା ସିଏ ଯେ ସିଏ ତ ନିଜେ ଆଇ ୱିଟନେସ୍, ସେ ନିଜେ ଦେଖୁଛି ଯେ ରାତିରେ ଲୋକ ଶୋଇପାରୁନାହାନ୍ତି। ତ ଆପଣ ବି ଜାଣିପାରୁଥିବେ ଯେ ଲୋକ ରାତି ଯାକ କ'ଣ ପାଇଁ ନିଆଁ ଲଗେଇକି ଲୋକକୁ ଜଗୁଛନ୍ତି। ଯଦି ତାଙ୍କ ମନର ଭୟ ନାହିଁ, ଯଦି ସେମାନେ ପୁରା ନକ୍ସଲ ମୁକ୍ତ ଅଞ୍ଚଳ ହେଇସାରିଲା, ଭୟ ଅଛି ସରକାରଙ୍କର ବିକାଶ ମଧ୍ୟ ଯଦି ବଢ଼ିଚାଲିଛି ଯେ ଗତ ବର୍ଷ ତ ଯେଉଁ ଇନ୍ସିଡେଣ୍ଟ ହେଇଥିଲା ଲୋକେ ଭୟ ନାହିଁ ବୋଲି ତ ସେମାନେ ମୁକାବିଲା କଲେ ଧନୁଯୁଦ୍ଧ ବାହାର କରିକି, ଯେଉଁ ଆପଣଙ୍କ ଜନ୍ତୁଆଳି ଆଉ ଯୋଡ଼ାମ୍ବରେ ଯେଉଁ ଲୋକମାନେ ମୁକାବିଲା କଲେ ଭୟ ମନରୁ କାଢ଼ିକି ସେମାନେ ମୁକାବିଲା କଲେ। ନାଇଁ ଭୟ ମନରୁ କାଢ଼ିକି ସେମାନେ ମୁକାବିଲା କରୁନାହାନ୍ତି, ସେମାନେ ନିଜ ଲୋକକୁ ବଞ୍ଚାଇବା ପାଇଁ ସେ ସବୁ ଜିନିଷ ଆତ୍ମରକ୍ଷା ପାଇଁ, ହଁ ଆତ୍ମରକ୍ଷା ପାଇଁ ସେ ଜିନିଷ କରୁଛନ୍ତି। ଯେହେତୁ ଯଦି ସେମାନଙ୍କୁ ସେ ପ୍ରକାର ଆକ୍ରମଣ ନ କରାଯାଇଥାନ୍ତା ତାହେଲେ ହୁଏତ ତାଙ୍କ ଅଞ୍ଚଳରେ ଆହୁରି ଅଧିକ ଲୋକ ସେ ସମୟରେ ମରିଯାଇଥାନ୍ତେ, ତ ଆହୁରି ଅଧିକ ଶୋଷଣ ହେଇପାରିଥାନ୍ତେ। ତ ସେ ଜିନିଷ ପାଇଁ ସେମାନେ ଆଗକୁ ଆସିଛନ୍ତି। ଯଦି ଭୟ ଚାଲିଯାଇଛି ତ ଜଣାଆମ୍ବ କାହିଁକି, ଧାରଲାବେଡ଼ା କାହିଁକି, ତା ପାଖରେ ତ ଆହୁରି 15 ଫୁଟ ପଞ୍ଚାୟତ ଅଛି, ତ ସମସ୍ତ ଅଞ୍ଚଳରେ ତ ଲୋକମାନେ ଏକଜୁଟ ହେଇଯିବେ। ଆପଣ କିଛି ପଚାରିବେ, କୁହନ୍ତୁ ଏ ଯୋଉ ପ୍ରଶ୍ନ ପଚାରୁଛନ୍ତି ପ୍ରକୃତରେ କାହିଁକି ଆପଣ ପୁରା ବିକାଶ କରିପାରୁନାହାନ୍ତି ସବୁ ଅଞ୍ଚଳରେ ସରକାର କାହିଁକି କରିପାରୁନାହାନ୍ତି ବିକାଶ? ବର୍ତ୍ତମାନ ତ ରିସେଣ୍ଟଲି ହେଇଛି ଆମର ଗୁରୁପ୍ରିୟା ସେତୁ, ତାପରେ ଆମେ ତ ବହୁତ ଅନ୍ଧାର ଅଞ୍ଚଳରେ ଥିଲୁ। ହେଲେ ମାନେ 2012 କରେଣ୍ଟ ଆସିଲା, କରେଣ୍ଟ ଆସିଲା ତାପରେ ଯେଉଁ ପ୍ରକାର ଲୋକ ଭୟଭୀତ ଭୟଭୀତ ମାନେ ସେମାନେ କିଛି ଦେଖିପାରୁନଥିଲେ ସାର, ଅନ୍ଧାର ରାଜ୍ୟରେ ଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଅନ୍ଧାର ନାହାନ୍ତି। ବିଜୁଳି ଗଲା ତାପରେ ସେମାନେ କାହିଁକି ଧନୁକାଣ ଧରି ଶୋଉଛନ୍ତି ଶୁଣାନ୍ତି ସାର, ସେମାନେ ମାନେ ଜାଣିପାରିଲେ ଯେ ଏବେ ଆମେ ନିଜକୁ ରକ୍ଷା କରିବୁ ବୋଲି ମାନେ ଫେଜ୍ ବାଇଜ୍ ସେମାନେ ଅଧେ ଲୋକ ଶୋଇଲେ ଅଧେ ଲୋକ ଜଗୁଛନ୍ତି। ମାନେ କିଛି ହେଲେ ତ ନିଜର ଅଞ୍ଚଳକୁ ବଞ୍ଚାଇବା ପାଇଁ କରିବାକୁ ପଡ଼ିବ ନା, ନକଲେ ତ ହେବ ନାହିଁ। ତେଣୁକରି ଆମର ଲୋକ ଭୟ ଭୟ ଅଛି ଭୟ ନାହିଁ ବୋଲି କଥା ନାହିଁ, କିନ୍ତୁ ବର୍ତ୍ତମାନ ସେତେ ଭୟ ନାହିଁ, ଆଉ ସମ୍ପୂର୍ଣ୍ଣ ଏବେ ସେମାନେ ନିଶ୍ଚୟ କରିବେ। ଗୋବିନ୍ଦ ବାବୁ, ଆପଣ ଯେଉଁ ମୂଳ କଥା କହୁଥିଲେ ଯେ ବିକାଶ କେତେ ପହଞ୍ଚିଛି, ଆମେ ଯେଉଁ ପ୍ରଥମେ ଆଲୋଚନା କରୁଥିଲେ, ମୁଁ କହିଲି ଆମେ ଶେଷ ପର୍ଯ୍ୟାୟରେ ଆଲୋଚନା କରିବା, ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ, ଏ ତିନିଟା ଯାକ କ୍ଷେତ୍ରରେ ଆପଣ ସ୍ୱାଭିମାନ ଅଞ୍ଚଳର ବିକାଶକୁ କେତେ କେଉଁ ନିକିତରେ ତଉଲୁଛନ୍ତି? ଆମେ ଗଣତନ୍ତ୍ର ଯଦି ଜିତିଛି ବୋଲି କହିବା ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବିକାଶର ଆବଶ୍ୟକତା ରହିଛି। ବିକାଶ କଥାକୁ ଆଖି ଆଗରେ ରଖିଲେ ମୁଁ ଗୋଟେ ଜିନିଷ କହିବି, ଆପଣ ଏ ଲୋକମାନେ ଅଛନ୍ତି ଏମାନଙ୍କ ଭିତରେ କେତେ ଜଣ ପଟା ପାଇଛନ୍ତି ଆପଣ ପଚାରନ୍ତୁ, ଗୋଟେ କଥା। ଦ୍ୱିତୀୟ କଥା ପଟା ଯୋଗୁଁ ଆପଣମାନେ ସମସ୍ତେ ପଟା ପାଇଛନ୍ତି କି ନାହିଁ? ପାଇନାହାନ୍ତି ପଟା, କୌଣସି ଲୋକ ପାଇନାହାନ୍ତି ଅଞ୍ଚଳରେ, କିନ୍ତୁ ଜଙ୍ଗଲରେ ରହୁଛନ୍ତି, କୌଣସି ପଟା ସରକାର ଆଜି ବନ୍ଦ ହେଇନାହିଁ। ତାପରେ ଆଉ ଗୋଟେ ଜିନିଷ ରହିଲା ଆଜ୍ଞା, ଯେ ଏମାନେ ପଟା ନ ପାଇବାରୁ ଏମାନଙ୍କର ପିଲା ପାଠ ପଢ଼ିପାରୁନାହାନ୍ତି। କାହିଁକି ପଢ଼ିପାରୁନାହାନ୍ତି? ପଟା ନଥିବା ଯୋଗୁଁ ଏମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳୁନାହିଁ, ଏମାନେ କୌଣସି ହଷ୍ଟେଲରେ ରହିପାରୁନାହାନ୍ତି। କହିବେ ସେ କଥା, 4000 ପିଲା ବର୍ତ୍ତମାନ, ସତ କି ନା ଏଇଟା? 4000 ପିଲା ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରେ 4000 ପିଲା ପାଠ ପଢ଼ୁନାହାନ୍ତି, ଘରେ 8 କ୍ଲାସ୍ 7 କ୍ଲାସ୍ ପଢ଼ିକି ଘରେ ବସିଛନ୍ତି। ଯାଇ ଯାଇ କରି ଆଜ୍ଞା ସବୁ ଲୋକ ବାହାରିକରି ସାର୍ଟିଫିକେଟ୍ ଆଣ, ତମେ ଅମୁକ ଜାତି ସମୁକ ଜାତି ବୋଲେ ସବୁ ଆସି ଘରେ ଘରେ ଆସୁଛ ଆଜ୍ଞା। ଆପଣ ପଟା ମିଳୁନାହିଁ କି ସାର୍ଟିଫିକେଟ୍ ମିଳୁନି? ନାଇଁ ସାର୍ଟିଫିକେଟ୍ ବି ନାହିଁ, ଏଇଟା ରାଣା ଗୌଡ଼ ଏମିତି ଯାକ କହି କରି କିଛି ବି ଦେହତ ନାହିଁ ସରକାର, ହଁ କୁହନ୍ତୁ, କିଛି ବି ଦେହତ ନାହିଁ, ସେମିତି ହେଇକି ରହିଲା। ସେଇଟା ତମେ କହିଲା ନେଇକି ସବୁ ମନ ଚଲେଇଗଲା ବୋଲେ ଆମେ ରୋହିତ ନେଇକି ସବୁ ଘରେ ବସି ପିଲା ଟିକେ ସବୁ ଘରେ ବସିଲେ କେଡ଼େ ବୋଲେ ସବୁ ମନ ଚଲେଇଛି, ଆମକୁ ଯଦି ସବୁ ମନ ଚଲ କରିବାର ଆସୁଛି ବୋଲେ ସବୁ ପିଲା ଟିକେ ସବୁ ଆମକୁ ପାଠ ପଢ଼ିବା ପାଇଁ ସବୁକେ ସ୍କୁଲ ଜଏନ୍ କରିବା ପାଇଁ ସମୟ ଆମକେ ଫାଟାଫତର ଦେଇକରି ସବୁକେ ଏକଜୁଟ କରିବାର ଅଛି ଆଜ୍ଞା, ତେବେ ସବୁ ମନ ଅଞ୍ଚଳ ହେଇଛି। ଆର ଏଠି କହି କହି 8 ଦିନ ବସିଲେ ବି ସବୁ ମନ ଅଞ୍ଚଳ କେବେ ବି ହବ ନାହିଁ। ତାହେଲେ ଆପଣମାନେ ଏବେ ବି ସ୍ୱାଭିମାନ ହେଇନାହାନ୍ତି? ଯେତେବେଳେ ହିସାବରେ ହୁଏ ନାହିଁ ଆଜ୍ଞା। ଆପଣ କୁହନ୍ତୁ, ଯାହା ସେ କହୁଛନ୍ତି ସତ କଥା ନା ନାହିଁ ଆଜ୍ଞା? ସେଇଟା ସତ କଥା, ହଁ କୁହନ୍ତୁ ଆଜ୍ଞା। ମାନେ ପିଲା ସାର୍ଟିଫିକେଟ୍ ପାଇପାରୁନାହାନ୍ତି ସେଇଟା ମୁଁ ମାନୁଛି, କିନ୍ତୁ ଆଜ୍ଞା ଶୁଣନ୍ତୁ, ଏ ଅଞ୍ଚଳରେ କେଉଁ ପରିସ୍ଥିତି ଜାଣିଛନ୍ତି? ମାନେ ଜେନେରାଲ ଆଦିବାସୀ ମିଶିକି ରହୁଛନ୍ତି ଅଞ୍ଚଳରେ, ହେଲେ ମାନେ କେତେ ଜଣଙ୍କର ଜେନେରାଲର ବି ଆଦିବାସୀ ପଟା ହେଇଯାଇଛି, ତାର ପିଲା ପଢ଼ିପାରୁଛନ୍ତି, କିନ୍ତୁ ରିଅଲି ଆଦିବାସୀ ପିଲା ବି ପଟା ହେଇ ନାହିଁ ପଢ଼ିପାରୁନାହାନ୍ତି। ଦୋଷ କାହାର? ସରକାରଙ୍କର? ହଁ ସରକାରଙ୍କ ଦୋଷ, ସରକାର ଦଳ ସରକାର ଦୋଷ ନାହିଁ ଆଜ୍ଞା, ସେଇଟା ସର୍ଭେ କରିବାର ଅଛି, ତହସିଲଦାର ଦୋଷ, ସବୁ ଦୋଷ ନା ସରକାର, ସରକାର ଦୋଷ ଆଜ୍ଞା, ଦୋଷ ନାହିଁ, କାହା ଦୋଷ? ସରକାରଙ୍କର ଦୋଷ, ହଁ ମୁଁ ଆସିବି ଆପଣଙ୍କୁ, କାହା ଦୋଷ? ନାଇଁ ନାଇଁ ସରକାର ଦୋଷ ବୋଲି କହୁଛନ୍ତି? ନାଇଁ ନାଇଁ ସେ ସରକାର ଦୋଷ ବୋଲି କୁହନ୍ତୁ, ମୋର କିଛି ମାନିବାର ନାହିଁ, କିନ୍ତୁ ଶୁଣନ୍ତୁ, ଆପଣ ମାନୁଛନ୍ତି ସେମାନଙ୍କର ପଟା ନାହିଁ ମୁଁ ମାନୁଛି, କି ତାଙ୍କର ସାର୍ଟିଫିକେଟ୍ ନାହିଁ ମାନୁଛି, କିନ୍ତୁ ସରକାରକୁ ମୁଁ ସମାଧାନ କରିବ କି ନାହିଁ? ସରକାରକୁ ମୁଁ ଦୋଷ ଦେଇପାରିବି ନାହିଁ, ଯେହେତୁ ସେମାନଙ୍କର ଅଞ୍ଚଳକୁ ସରକାର ପହଞ୍ଚିବେ, କାର ନାହିଁ ସେ ସର୍ଭେ ପହଞ୍ଚିବେ, ହଁ ପହଞ୍ଚିବେ, ଆଉ ଏବେ ରାସ୍ତା ହେଲା ପହଞ୍ଚିବେ, ଆଉ ରାସ୍ତା ହେଲା ପରେ ପହଞ୍ଚିବେ, ଗଛ ଡଙ୍ଗା ରହିଲା ବେଳେ ଆମେ
चली चली करी गाल नहीं नहीं सत्य बोल नहीं किसी के होए नहीं बोले ये बे आखे के जाम मोला पचो इसी पब्लिक जाई कंप्लेन कर पार बने की हमर पटा मिल नहीं कोई पार बने की तो कहू जानी नहीं नहीं मेल बने से मन कोई पार बने की से कोईरा कथा ना हां ले ई अंचल रे सर बहुत हैरान हर कथे छी बुझले कि नहीं के करू छी ये सब खेल काहे के लोग हैरान हो जोंदी ए कोन पे होउ छी के जानी प्रशासन रो भूल प्रशासन रो भूल नहीं सर से लोक मान कर भी ठीक है सरकारी दल प्रतिनिधि से स्ट्राइक करिया पे नकल के प्रदीप माझी आसिक आज्ञा चित्रकुंडार विराट गुडे स्ट्राइक कराइला से प्रशासन जो थे तहसीलदार दु जन थे मात्र तीन जन को सर्टिफिकेट दे कि आम करदेव कहले बिलकुल कले ना लोक मैंने जाते मलकानगि कलेक्टर अफिस को सेठी गोटे घेरा होता प्रदीप माझी सही थे कि आज पर्यत कौन पिला को सर्टिफिकेट मिलला ना अच्छा ये हूँ मूल कथ जो विकास होनी अभियोग कर स्वाभिमानी अभियोग कर मैडम कहते दोष सरकार नुह दोष प्रशासन नुह लोक लोक दोष एथर आप एकमत हो ना बिल्कुल ना ये सरकार निश्चित भाव भूल सरकार जो कार्य करवा कथा से करूना कलेक्टर को जो कार्य करवा कथा कथा करूना पूर्वे लोक चाहिए वर्तमान पिला जुब पीढ़ी चाहते पाठ पढ़ू वर्तमान 10,000 पिला ड्रॉप आउट कहती आखिकी फुटे बर्तमान तर्पण देखो बाल्य पिला झील गुड़ाक बर्तमान भी बाहूती बर्तमान एरा उपर गोटे झील चोरी जाइए जेहतु कटक अच्छी पाठ न पढ़िया जातु अच्छा आखिकी फुटे कौन आखि फुटे सरकार दर्पण दौती मैंने पिलाने देख बोली स्वाभिमान अंचल स्वाभिमान अंचल जेहतु पिला 10,000 पिलाने पाठ वंचित होती से सरकार ही दायी जवाब रखु आप सरकार दाई मना नहीं आम लोक को आमको डैम तलू आमको आचकुंड सरकार दायी तो नाई नाई सरकार दायी शुणु कह से बल पर्यत पटा दे कोड़े वर्ष सरकार दायी बोल कि कहि सर अच्छा ये हूँ शिक्षा कथ स्वास्थ्य कथ जब आप देखिए मुझे पचारि लोकों कथ पचारि ये आउ किए कह चाहिए जो मेडिकल अच्छी दुईटा मेडिकल अच्छी स्वाभिमान अंचल आप चाहिए मेडिकल डाक्टर रोचान लोक मैंने स्वाभिमान अंचल से ठीक समय चिकित्सा सेवा पाँच किए कह चाहिए एबे किसी दिन तलू को ये प्रदीप माझी जितेबाला ये अंचल को सर्वे करते आम से निजे बुद्धिजीवी भाव में जाइलु देखीचु जे क्वाक मैंने गोटे गोटे पेसेंट को ट्रीटमेंट करो मैंने केवल मेसीन रे टेस्ट करवा ना 300 लखे नौ क्वाक मैंने जो क्वाक मैंने ना एक्सपीरियंस प्लस टू पचार एजुकेशन के 9th पास जड़े अच्छे जड़े मेट्रिक पढ़ुची सी से लोक मैंने से मेसीन नहीं कि विचिना अंचल क्वाक भाव में लोक मान ट्रीटमेंट कर हाथ में लोक भाग्य भाग्य ठीक है आज सरकार ये तो राजनेता मान ए अंचल नहाँ जो गणतंत्र कथा कहते जो राजनेता नहाँ इलेक्शन ना ऑफिसर राज चलती से आदिवासी लोकं विकास कथा कौट ठीक अच्छे एवं स्वाभिमान अंचल हो सरकार समस्ते जानते किंतु वर्तमान आम हिसाब से स्वाभिमान ही ना कहीं मेन समस्या हूँ जल जोगाण कले चाषी चाष कर तार
ସୁବିଧା ସେ ପାଇପାରେ, ଜମିକୁ ପାଣି ନାହିଁ, ପାଣି ପ୍ଲସ୍ ତାପରେ ନେଇକି ସାର୍ଟିଫିକେଟ୍ ନାହିଁ, ସ୍କୁଲରେ ସାର୍ଟିଫିକେଟ୍ ନାହିଁ, ସାର୍ଟିଫିକେଟ୍ ମାନେ କାହା ସାର୍ଟିଫିକେଟ୍, ଯେଉଁଟା କାହା ସାର୍ଟିଫିକେଟ୍ ବୋଲେ ସ୍କୁଲ ଯଥେଷ୍ଟ ସ୍କୁଲ ହେଇଛି, ମନା ନାହିଁ, ଚିକିତ୍ସା ଚିକିତ୍ସା ସେବା ପହଞ୍ଚୁଛି ନାହିଁ, ଆଚ୍ଛା ସ୍କୁଲ ଯଥେଷ୍ଟ ହେଇଯାଇଛି, ସ୍କୁଲ ଯଥେଷ୍ଟ ମାନେ ସ୍ୱାଭିମାନ ଅଞ୍ଚଳର ଆଠ ପଞ୍ଚାୟତ ମାନେ ପାଖାପାଖି ଅଛି, କଲେଜ ଅଛି, କଲେଜ ସ୍କୁଲ ଅଛି, ଏମ୍ ସ୍କୁଲ ଅଛି, ଜନତା ପାରି ବି ଷ୍ଟାର୍ଟ ହେଇଛି, କିନ୍ତୁ ପିଲା ପାଠ ପଢ଼ିପାରୁନାହାନ୍ତି, ସାର୍ଟିଫିକେଟ୍ ନାହିଁ। ଆପଣ କୁହନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଏ ତିନିଟା କଥା ନେଇକି ଆଲୋଚନା ହେଉଛି। ଲୋକଙ୍କ ଅଭିଯୋଗ ଯେ ସେମାନେ କାହା ସାର୍ଟିଫିକେଟ୍ ପାଉନାହାନ୍ତି, ପାଠ ପଢ଼ିପାରୁନାହାନ୍ତି, ଯାହା ଗୋବିନ୍ଦ ବାବୁ କହୁଥିଲେ ପାଖାପାଖି 4000 ପିଲାଙ୍କ ଡ୍ରପ୍ ଆଉଟ୍ ହେଇଅଛନ୍ତି, ତ ଏଥିପାଇଁ ଆପଣ ଦାୟୀ ନୁହନ୍ତି କି? ଆପଣ ତ ଜନପ୍ରତିନିଧି ଥିଲେ ଏ ଅଞ୍ଚଳର, ଦାୟୀ ଆପଣ ନିଶ୍ଚୟ, ଆପଣ ଦାୟୀ, ଆପଣ ତାହେଲେ ଦୋଷ ସ୍ୱୀକାର କରୁଛନ୍ତି, କିନ୍ତୁ ମ୍ୟାଡ଼ାମ୍ କରୁନାହାନ୍ତି। କାହିଁକି ଦୋଷ ସ୍ୱୀକାର ଏଥିପାଇଁ କରୁଛି ଯେ ମୁଁ ଆଜ୍ଞା ଏ ଅଞ୍ଚଳରେ ଜନ୍ମଗ୍ରହଣ କରିଛି, ଏ ଅଞ୍ଚଳର କଥା ଠିକି ନିକି ମୁଁ ଜାଣିଛି। ଆମର ଅଞ୍ଚଳରେ ସବୁ ବର୍ଗର ଲୋକଙ୍କୁ, ଏଠି ନା କନ୍ଦ ନା ପର୍ଯ୍ୟା ଇଏ ସେ ସବୁ ବର୍ଗର ଲୋକଙ୍କୁ 80% ଲୋକଙ୍କୁ ପଟା ନାହିଁ ଆଜ୍ଞା, 80% ଲୋକ ପଟା ପାଇନା, ପଟା ନାହିଁ 80% ଲୋକ ନାହିଁ। ତାହେଲେ ଏତେ ଦିନ ଧରିକି ଆପଣ ଜନପ୍ରତିନିଧି ହିସାବରେ ରହିକି କ'ଣ କରୁଥିଲେ? ଶୁଣନ୍ତୁ, ଆମେ କେତେ ଚେଷ୍ଟା କରିଛୁ ଏ ଜମି ପାଇଁ ବୋଲିକିରି, ଏ ଘରଟିଓ ପଟା ପାଇଁ ବୋଲିକିରି, ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି କିଛି ନହେଲେ 500 ଆପ୍ଲିକେସନ୍ ପଡ଼ିଥିବ, ଆଜି ପର୍ଯ୍ୟନ୍ତ କାହାକୁ ଦିଆ ହେଇନାହିଁ। ଅଶୋକ ବାବୁ, ଯେ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ, ହଁ ଗମନାଗମନ ହେଇଗଲା, ମ୍ୟାଡ଼ାମ୍ କହୁଛନ୍ତି ବ୍ରିଜ୍ ହେଇଗଲା, ଆଉ ବାକି ସବୁ ହେଇଯିବ। ଯେ ଯଦି ଗୁରୁପ୍ରିୟା ସେତୁକୁ ଦେଖିବା, ଯଦି କଂଗ୍ରେସ କହିଲେ ଯେ ଗୁରୁପ୍ରିୟା ସେତୁଟା ଆମେ ପ୍ରୋଜେକ୍ଟଟାକୁ ଆମେ ପାସ୍ କରିଥିଲୁ ବା ଆଣିଥିଲୁ, କଂଗ୍ରେସର କହିଥିଲେ ଆଜି ନାହିଁ। ନାଇଁ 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 ନାଇଁ, ମୁଁ ଗୋଟେ କଥାକୁ କହୁଛି ଆଜ୍ଞା, ମୁଁ ଗୋଟେ କଥାକୁ କହୁଛି, ବିଜେପି ସରକାର କହୁଛନ୍ତି ଆଜ୍ଞା ଆଜ୍ଞା, ବିଜେପି ସରକାର କହୁଛନ୍ତି ଯେ କେନ୍ଦ୍ର ସରକାରର ଫୋର୍ସ ମୁତୟନ ହେଲେ ସେଥିପାଇଁ ଗୁରୁପ୍ରିୟା ସେତୁ ଆଜି ଛିଡ଼ା ହେଇପାରିଲା। ରାଜ୍ୟ ସରକାର କହୁଛି ଗୁରୁପ୍ରିୟା ମୁଁ କଲି, ତିନୋଟି ଜିନିଷକୁ ନେଇକି ତିନି ପ୍ରମୁଖ ଦଳ ରାଜନୀତି କରୁଛନ୍ତି ଆଉ କରି ଆସୁଛନ୍ତି, ଏଇଟା ଆଗକୁ ବି ଜାରି ରହିବ, ୟାକୁ କେବେ କାଟିପାରିବା ନାହିଁ। କିନ୍ତୁ ଲୋକ ଯାହା ଲୋକଙ୍କର ଯେଉଁ ଅଭିଯୋଗ ଗୁରୁପ୍ରିୟା ସେତୁ ହେଲେ ଯେ ଗୋଟେ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ହେବ, ଏହା ସମ୍ପୂର୍ଣ୍ଣ ମିଥ୍ୟା। କେବେ ବି ଗୋଟେ ବ୍ରିଜ୍ କୌଣସି ଅଞ୍ଚଳକୁ ସ୍ୱାଭିମାନ କରିପାରିବ ନାହିଁ। ଲୋକ ଯେତେବେଳେ ଯାଏଁ ସ୍ୱାଭିମାନ ହେଇପାରିନାହାନ୍ତି ସେତେବେଳେ ଯାଏଁ ଆପଣ ସ୍ୱାଭିମାନ ଅଞ୍ଚଳ କିଭଳି ରୂପେ ଘୋଷଣା କରିଦେବେ? ଆପଣ ଲୋକଙ୍କ ନିକଟରେ ବ୍ରିଜ୍ ପହଞ୍ଚାଇଲେ ସତ, କିନ୍ତୁ ଯେଉଁ ପ୍ରକାର ଯଦି ଆମେ ଦେଖିବା, ଯେଉଁ ପ୍ରକାର ପଟ୍ଟା ବଣ୍ଟନ ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳ ଗୋଟେ ବଡ଼ ମୁଦ୍ଦା, ଏହାକୁ ନେଇ ତିନୋଟି ଯାକ ରାଜନୈତିକ ଦଳ ବହୁତ ମାଇଲେଜ୍ ନେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଜଣେ କହୁଛନ୍ତି ଯେ ଆମେ ପଟ୍ଟା ଦେଇଦେବୁ ମାଇଲେଜ୍ ନେଇଯିବୁ, ଜଣେ କହୁଛନ୍ତି ପଟ୍ଟା ଦିଆ ହେଇନି ଆମେ ଇସ୍ୟୁକୁ କ୍ରିଏଟ୍ କରିବୁ ମାଇଲେଜ୍ ନେବୁ, ଆଉ ଜଣେ କହୁଛନ୍ତି କିଛି ହେଇପାରିବନି ଏମାନଙ୍କ ଦ୍ୱାରା। ତିନୋଟି ଦଳ ଏ ଜିନିଷକୁ ନେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋକୁ କୌଣସି ଦଳ ଆସିକି ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଦୂର ଦେଖିଛୁ, ଗ୍ରାଉଣ୍ଡ ଜିରୋକୁ କୌଣସି ଦଳ ଆସିକି କାମ କରିନାହାନ୍ତି ଯେଉଁଭଳି ରୂପେ। ନାଇଁ ନାଇଁ, ଗୋଟିଏ ଦଳ କଂଗ୍ରେସ ଦଳ, ଯେଉଁ ଦଳ ଆପଣଙ୍କ ଲାଷ୍ଟ ପର୍ଯ୍ୟନ୍ତ ଯାଇଛି। ଆଜ୍ଞା ଭାଇ, ପ୍ରଦୀପ ମାଝି 10 ବର୍ଷ ଏଠି ଏମ୍ପି ହେଇକି ଶାସନ କଲେ, ସେ ଚାହିଁଥିଲେ ହୁଏତ କରିପାରିଥାନ୍ତେ, ସେ ଜଣେ ଏମ୍ପି କାହିଁ କରିପାରିଲେନି? ନାଇଁ ମ୍ୟାଡ଼ାମ୍ ତ କହୁଥିଲେ କଂଗ୍ରେସ ବେଳେ ହେଇପାରିଥାନ୍ତା, ହେଲା ନାହିଁ, ତ ଯଦି କଂଗ୍ରେସ କଲା ନାହିଁ ତାହେଲେ କଲା ନାହିଁ। ଏବେ ବର୍ତ୍ତମାନ ଶୁଣନ୍ତୁ, ଆମେ ଜିଲ୍ଲା ପରିଷଦ ଥିଲୁ, ଆମେ ତ ଜିଲ୍ଲା ପରିଷଦରେ ପକାଉଥିଲୁ, ରାସ୍ତା ହଉ ରୋଡ୍ ହଉ ବ୍ରିଜ୍ ହଉ ଯାହା ହଉ, ହେଲେ ଆମେ ଶୁଣନ୍ତୁ, ଗୋଟେ ରାସ୍ତାଟା ହେଲେ ତ ଗୋଟେ ଲୋକ କମ୍ୟୁନିକେସନରେ ଗଲେ ତ ଗୋଟେ କିଛି କମ୍ପ୍ଲେନ୍ କରିପାରିବ, ସେମାନେ ତ ବାହାରି ପାରିବେ ନାହିଁ, ବ୍ଲକ୍କୁ ଯାଉଥିଲେ ଆଜି ଯିବେ କାଲି ରହିବେ ପରଦିନ ଫେରିବେ, କିନ୍ତୁ ଆମେ କ'ଣ କଲୁ? ହଁ, ତାପରେ ଆମେ କ'ଣ କଲୁ ସେଟା ମୋତେ ବହୁତ ଲୋକ ବିରୋଧ କଲେ ଆଜ୍ଞା, ନା ମୁଁ ଚିତ୍ରକଣ୍ଡାରେ ହିଁ ବ୍ଲକ୍ ହଉ ବୋଲିକିରି ମୁଁ ଜିଦ୍ ଧରିଲି, ହେଲେ ମୋତେ ବହୁତ ଲୋକ ବିରୋଧ କଲେ, ବିରୋଧ କଲେ ବି ହେଲେ ଏ ଲୋକମାନଙ୍କ ପାଇଁ ତ କଲିନି ମୁଁ, ନା କାହାର ପାଇଁ କଲୁ ଆଜ୍ଞା ଆମେ? ଆପଣମାନେ କରିଛନ୍ତି ତାହେଲେ? ହଁ, ଏ ଲୋକମାନଙ୍କ ପାଇଁ କରାହେଇଛି ନା କହିଲେ କଂଗ୍ରେସ ବାଲା କହୁଛନ୍ତି ଯେ ଗୁରୁପ୍ରିୟା ସେତୁ ଆମେ କରୁଛୁ ଆମେ କରୁଥିଲୁ, ଏଇଟା କଣ ମିଛ କଥା କି? ଏମାନେ ସବୁ ଲୋକ ଅଛନ୍ତି ଯେ ଜଣେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ମିଛ କଥା ନୁହଁ, ସତ କଥା କି ନାହିଁ? ଆମେ ମିଛ କଥା କହୁନୁ, ସତ କଥା ହିଁ କହୁଛୁ।
ବର୍ତ୍ତମାନ ଶ୍ରେୟ ନେବାର କଥା ନୁହେଁ, ବର୍ତ୍ତମାନ କଥା ହେଉଛି ସ୍ୱାଭିମାନୀ ଅଞ୍ଚଳ ଲୋକେ ସ୍ୱାଭିମାନ ନା ନାହିଁ ଏବଂ ଗଣତନ୍ତ୍ର ଯଦି ପ୍ରତିଷ୍ଠା ହେଇଛି ନା ନାହିଁ, ଲୋକଙ୍କ ଅଭିଯୋଗ ଯେ ଖାଲି ସେତୁ କରିଦେଲେ ଆମେ ସ୍ୱାଭିମାନୀ ନୁହଁ, ଆମର ଯେଉଁ ମୌଳିକ ସମସ୍ୟା ତା ସମାଧାନ ହେଉନି, ଶିକ୍ଷା କ୍ଷେତ୍ରରେ ଆମେ ପଛୁଆ, ଆମେ ପାଠ ଆମ ପିଲା ପାଠ ପଢିପାରୁନୁ, ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି, ଗୋଟେ ଏକ୍ସାମ୍ପଲ ଆମକୁ ଦେବେ, ଗୋଟେ ସେକେଣ୍ଡ ମୋତେ ଦିଅନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଏକ କ୍ଲାସରୁ ଦଶ କ୍ଲାସ ପର୍ଯ୍ୟନ୍ତ ଦାର୍ଲାବରାଡ଼େ ଗୋଟେ ସ୍କୁଲ ଅଛି, 240 ଜଣ ପିଲା ପଢୁଛନ୍ତି, ଆମେ ଯାଇଥିଲୁ ଏ ମଝିରେ, ସେଠି ଶିକ୍ଷକ ପଚାରିଲେ ଆପଣ କେତେ ଜଣ ଶିକ୍ଷକ, ଆଜ୍ଞା 2 ବୋଲି କହିଲେ, ସେଥିରୁ କହିଲେ ଯେ ଆମର ଜଣେ ଶିକ୍ଷକ ରହୁଛନ୍ତି, ଜଣେ ଶିକ୍ଷକ ଯଦି ପିଲା ପାଠ ପଢୁ ନାହାନ୍ତି 250 ପିଲା ଜଏନ୍ ହେଲେ କେମିତି, ଜଏନ୍ ହେଲେ କେମିତି ଶିକ୍ଷକ ଦବ କିଏ ସ୍କୁଲ ରେ, ଶିକ୍ଷକ ଦବ ଦେବେ ସରକାର, ଦେବେ ସରକାର, କାଇଁ ଦଉ ନାହାନ୍ତି, ଦେବେ ଯଦି କୁଆଡେ ଯିବେ, ଏବେ ରାସ୍ତା ହେଲା, ଶୁଣନ୍ତୁ, ଟିଚର ମାନେ ଯିବାକୁ ନାରାଜ, ଟିଚର ମାନେ ଯିବାକୁ ନାରାଜ, ଭିତରକୁ ଲୋକ କଣ ପଚାରୁ ଶୁଣନ୍ତୁ, ନାଇଁ ନାଇଁ ଯିବାକୁ ନାରାଜ, ଆଉ କେବେ ଦେବେ, ଦେବେ ଦେବେ ନାହିଁ କାହିଁକି, ଆପଣ କହିବେ ନିଶ୍ଚିତ ଭାବରେ ଗଣତନ୍ତ୍ରର ବିଜୟ ଏବେ ବି ହେଇନି କାହିଁକି, ମାଓବାଦୀ ଅଛନ୍ତି ବୋଲିକି ସରକାର କେବଳ ପୋଲିସ ଡିପାର୍ଟମେଣ୍ଟକୁ ରଖିଛି, ଆଉ ସରକାରର କୌଣସି ଡିପାର୍ଟମେଣ୍ଟଟି କାମ କରୁନାହାନ୍ତି, କେବଳ 100% ସିଆ ଜଙ୍ଗଲ ଜମି ପାଟା ପାଇଁ ଆପ୍ଲାଏ କଲୁ, ଆପ୍ଲାଏ କଲା ଭିତରେ ଯାଇକରି ନାହିଁ, ଏବେ ଏବେ ଯାଇଛେ, ସେ ଏବେ ଆରଆଇ କହିଲାନି, ତାକେ ମୁକାବିଲା ତାର ଏଠି ଛିଡ଼ା ହେଲେ ବି ତାର ସାମ୍ନାରେ ବି କହିବି, କୋନ ଆଲେ ନେତା ଆଇଲେ ଆମେ ଫାଟା ଆସିଯାଇଛି, କୋନ ଆଲେ ନେତା ଆଇଲେ ଫାଟା ବାଟି ଦେବୁ, ଇଏ ନେତା ମୋର କ'ଣ ଘାସ ଖାଇବାକେ ନେତା ହୋଇଛି କି ନାଇଁ, କ'ଣ ଲୋକର ସୁବିଧା ଦେବାକେ ନେତା ହୋଇଛି, କିଛି କରୁନାହାନ୍ତି ନେତାମାନେ, କିଛି କରୁନାହାନ୍ତି, ଆଜ୍ଞା କେତେଟା ଆସିଯାଇଛି, ଜନପ୍ରତିନିଧିମାନଙ୍କ ଉପରେ ଆପଣଙ୍କର କ୍ଷୋଭ ରହିଛି, ଆଜ୍ଞା ଠିକ୍ ଅଛି, କୁହନ୍ତୁ ସରକାରଙ୍କର ପଇସା ଥାଇ ମଧ୍ୟ ଓମ୍ସି ଗୋଟେ କମ୍ପାନୀ ସିଏ କାହିଁକି ଏ ଅଞ୍ଚଳ ପାଇଁ ମୋବାଇଲ 7000 ଦେଇଛି, ତାର ଉତ୍ତର ଆମେ ଜାଣିବାକୁ ଚାହୁଁଛୁ, ସମସ୍ତଙ୍କୁ ମୋବାଇଲ ଦିଆହେଇଛି, 7000 ମୋବାଇଲ ଦିଆହେଇଛି, ନେଟୱାର୍କ ଅଛି ଅଞ୍ଚଳରେ ସେଠି, ହଁ ଓମ୍ସି ତରଫରୁ କାହିଁକି ଦିଆଗଲା, ସରକାର ନ ଦେଇ ନେଟୱାର୍କ ହେଲା ବୋଲି ଦିଆହେଲା, ନେଟୱାର୍କ ଯେ ଓମ୍ସି କାହିଁକି ଗୋଟେ କମ୍ପାନୀ ଦେଇଛି, ତାର ଉଦ୍ଦେଶ୍ୟ କ'ଣ ଏ ଅଞ୍ଚଳ ପାଇଁ, କ'ଣ ଆପତ୍ତି କ'ଣ ଆପଣଙ୍କର, ଆମେ ଭାବୁଛୁ ଯେ ଓମ୍ସି ଦେଇଛି ମାନେ ଖଣି ନେବା ପାଇଁ ଚେଷ୍ଟା କରୁଛୁ ବୋଧେ, ତେଣୁକରି ସରକାର ପଠା ଦେଉନି, କେଉଁ ଖଣି ତେଣୁକରି ପଠା ଦେଉନାହିଁ ଏ ଅଞ୍ଚଳ ପାଇଁ, ଆଚ୍ଛା ଓଏମ୍ସି ଯେଉଁ ମୋବାଇଲ ଦେଇଛି ଏ ଅଞ୍ଚଳ ପାଇଁ ପଟା ନେବା ପାଇଁ ଚେଷ୍ଟା କରୁ, ତେଣୁ ସରକାର ଏଥିପାଇଁ ଦାୟୀ ରହିବ, ଖଣି ମାଲିକ ମାନେ ଯେଉଁ ମୋବାଇଲ ଆଣିକି ଦେଇଛନ୍ତି ଆପଣମାନଙ୍କୁ, ସେ ମୋବାଇଲ ରେ ଆପଣମାନେ କଥା ହେବେ ଠିକ୍ ଅଛି, କିନ୍ତୁ ଯଦି ଆପଣମାନଙ୍କୁ ପଟା ଏବେ ଦେଇଦେବେ ସେମାନେ ଆଉ ଖଣି ନେଇପାରିବେ ନାହିଁ, ଆପଣଙ୍କର ଏ ଯେଉଁ ଜଙ୍ଗଲ ସବୁ କବ୍ଜା କରିପାରିବେ ନାହିଁ, ସେଇ ଦୃଷ୍ଟିରୁ ସରକାର ଦେଉନାହାନ୍ତି ବୋଲି ଇରିଗେସନ୍ କରୁଛନ୍ତି, ବର୍ତ୍ତମାନ ଖଇରପୁଟ ବ୍ଲକରେ ଆଣିକି ପକାଇଥିଲେ ବନ୍ଦ କରିଦେଲୁ, ଆମେ ବନ୍ଦ କରିବୁ, ଆମର ଖଡ଼ି ନେବେ ଆମେ ବନ୍ଦ କରିଦେବୁ ନା କ'ଣ, ସେଇଟା ପାଇଁ ଆମେ କାହାର ସପୋର୍ଟରେ ଯିବାର ନାହିଁ, ଆଚ୍ଛା ଆମେ ବି ସପୋର୍ଟ କରିବୁ ଲୋକଙ୍କୁ, ମୋର ଲୋକଙ୍କୁ ମୁଁ ସପୋର୍ଟ କରିବି, ସରକାରଙ୍କୁ ବିରୋଧ କରିବେ, ଆଉ ଆଉ ଖଣି ସବୁ ନେଲା ବେଳେ ବିରୋଧ କରିବୁନି, ସରକାରଙ୍କୁ ବିରୋଧ କରିବେ, ଆଉ ସରକାରଙ୍କୁ ବି ବିରୋଧ କରିବା, ଆପଣ ଶାସକ ଦଳର ଲୋକ ପରା, ଶାସକ ଦଳର ଯେ ଖଣି ନେଇଯିବେ, ପଥର ନେଇଯିବେ, ଖାଦାନ ନେଇଯିବେ ବୋଲି ଆମେ କ'ଣ ଛାଡ଼ିବୁ ନା କ'ଣ, ଆମେ ବ୍ରିଜ ହେଲା, ବିକାଶ ହେଲା, ବିକାଶ ପଥର ବି ଚାଲିଛି, କିନ୍ତୁ ଏ ଏରିଆରେ ଯେତିକି ଏଜୁକେଟେଡ୍ ପିଲାମାନେ ଅଛନ୍ତି ସେମାନେ ଚାକିରି ମିଳୁନି ସାର୍, ତା ଯୋଗୁଁ ମ୍ୟାକ୍ସିମମ୍ ଲୋକ ନକ୍ସଲାଇଟ୍ରେ ମିଶୁଛନ୍ତି, ତେଣୁ ସମସ୍ତଙ୍କୁ ମାନେ ଯେତିକି ଶିକ୍ଷିତ ପିଲାମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସମସ୍ତଙ୍କୁ ଚାକିରି ଦିଆଯାଉ ସାର୍, ସରକାରଙ୍କୁ ମୋର ଗୋଟେ ନିବେଦନ, ଆମର ଇଏ ବିଚ୍ଛିନ୍ନ ଅଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ହେଲା ନା ଘୋଷଣା କଲେ, ଇଏ ସ୍ୱାଭିମାନ ରଥ ଚାଲୁ, ବିକାଶର ରଥ ଚାଲୁ, ନିଶ୍ଚିତ ଭାବରେ ବିକାଶର ଯେଉଁ ଯାତ୍ରାଟା ଆରମ୍ଭ ହେଇଗଲା, ଆମେ 70 ଯେଉଁ ବନ୍ଦୀ ଜୀବନ ଯାପନ ବର୍ତ୍ତମାନ ବିକାଶର ଯାତ୍ରା ଆରମ୍ଭ ହେଇଛି, ବିକାଶ ରଥ ଗଢିବ ଆଗକୁ ନିଶ୍ଚିତ ଭାବରେ ଗଣତନ୍ତ୍ରର ବିଜୟ ହେବ, ସ୍ୱାଭିମାନ ଅଞ୍ଚଳରେ ନିଶ୍ଚିତ ଭାବରେ ଆରମ୍ଭ ହେଇଛି ଆଉ ଗଢିବ, ଆଉ ପୋଲିସ ବର୍ତ୍ତମାନ ଅପର ହ୍ୟାଣ୍ଡରେ ଅଛି, ମାଓବାଦୀ ପଛରେ ଅଛି, ନିଶ୍ଚିତ ଭାବରେ ଉନ୍ନତି ହେବ, ହଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମହାପଞ୍ଚାୟତକୁ ସାରିବା, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ଏଠି ସମୟ ବଦଳିଛି, ତା ସହ ତାଳ ଦେଇକି ବଦଳିଛି ବିକାଶର ଚିତ୍ର, ସମୟ ସହ ତାଳ ଦେଇ ବଦଳିଛି ସ୍ୱାଭିମାନ ଅଞ୍ଚଳର ବିକାଶର ଚିତ୍ର, ଏଠି ଗୁରୁପ୍ରିୟା ସେତୁ ହେବା ପରେ ଏଠି ବିକାଶର ରଥ ଆଗକୁ ବଢ଼ିଛି, ଯାହା 10 ତଳେ 15 ତଳେ ସ୍ଥିତି ଯାହା ଥିଲା, ମାଓବାଦୀଙ୍କର ଦବଦବା ଥିଲା ଏ ଅଞ୍ଚଳରେ, କିଛି ଅଞ୍ଚଳରେ ଏବେ ବି ଦବଦବା ଅଛି ଯାହା ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ସ୍ଥିତି ବଦଳିଛି, ଲୋକେ ଜବାବ ଦେବା ପାଇଁ ଆଗଭର ହୋଇଛନ୍ତି, ତା ସହିତ ବିକାଶର ଯେଉଁ ଧାରା ଆରମ୍ଭ ହୋଇଛି ସେ ଧାରାରେ ସାମିଲ ହେବା ପାଇଁ ଲୋକେ ମଧ୍ୟ ପ୍ରୟାସ କରୁଛନ୍ତି, କିନ୍ତୁ ଲୋକଙ୍କ ଅଭିଯୋଗ ବହୁତ ରହିଛି, ସେ ଅଭିଯୋଗ ହେଉଛି ଯେ ଯାହା ସରକାର ତାଙ୍କର ଦାୟିତ୍ୱ ପୂରଣ କରିଦେବା କଥା ସେ ଦାୟିତ୍ୱ ପୂରଣ କରିନାହାନ୍ତି, ଖାଲି ବ୍ରିଜ୍ କରିଦେଲେ ଯେ ସ୍ୱାଭିମାନୀ ଅଞ୍ଚଳର ଲୋକେ ସ୍ୱାଭିମାନୀ ହୋଇଯିବେ ନାହିଁ, ଏଠି ଯାହା ସମସ୍ୟା ରହିଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ
ଡାକ୍ତର ଆସୁନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, ଗାଁକୁ ବିଜୁଳି ନାହିଁ, ଗାଁକୁ ରାସ୍ତା ନାହିଁ, ଏସବୁ ମୌଳିକ ସମସ୍ୟା ଏବେ ବି ରହିଛି। ସମୟ ସରିଛି, ମହାପଞ୍ଚାୟତକୁ ଏଡ଼୍ ରଖିବା। ନମସ୍କାର।